जीवन किछि नुहे बहिटी सेथिरे लेखा थाए नाटी जीवन किछि नुहे बहिटी सेथिरे लेखा थाए नाटी से नाटी के बेली भेना से बहित के बेचिरे ना से जे गप की गीत नुहे प्रेम सिए ଅନନ୍ତ ଶାନ୍ତିରାଜ ଖୋସଲା ଓଡ଼ିଆ ଚଳଚ୍ଚିତ୍ର ତଥା ସଙ୍ଗୀତ ଜଗତର ଏକ ଅତି ପରିଚିତ ଏବଂ ଲୋକପ୍ରିୟ ନାମ। ସେ ଥିଲେ ଏକାଧାରରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ଆରେଞ୍ଜର, ମ୍ୟୁଜିକ୍ କମ୍ପୋଜର, ସିଙ୍ଗର, ଗିଟାରିଷ୍ଟ, ମେଣ୍ଡୋଲିନ୍ ପ୍ଲେୟର। ସେ ଥିଲେ ଅନେକ ଓଡ଼ିଆ ତଥା ବଙ୍ଗଳା ଭଜନ, ଆଲବମ୍ ଓ ସିନେମାର ଲୋକପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। କୋରାପୁଟ ଜିଲ୍ଲା ଜୟପୁର ସହରର ଖ୍ରୀଷ୍ଟିଆନ ପେଟାର ସ୍ୱର୍ଗତ ମାର୍ଟିନ ଖୋସଲା ଓ ସ୍ୱର୍ଗତ ସାବିତ୍ରୀ ଖୋସଲାଙ୍କ ଚତୁର୍ଥ ସନ୍ତାନ ଥିଲେ ଶାନ୍ତିରାଜ। ସେ 1966 ମସିହା ଅକ୍ଟୋବର ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଭାଇ ହେଲେ ସ୍ୱର୍ଗତ ଅକ୍ଷୟ ଖୋସଲା ଏବଂ ସ୍ୱର୍ଗତ ଲିଭିଂଷ୍ଟୋନ୍ ଖୋସଲା। ତାଙ୍କ ଦୁଇ ବଡ଼ ଭଉଣୀ ହେଲେ ଶ୍ରୀମତୀ ସ୍ୱର୍ଣ୍ଣରେଖା ଖୋସଲା ଓ ସ୍ୱର୍ଗତା ରଞ୍ଜିତା ରେଜିଆ ଖୋସଲା। ବାଲ୍ୟାବସ୍ଥାରେ ସେ JLC ପ୍ରାଥମିକ ବିଦ୍ୟାଳୟ ଓ JLC ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଲାଭ କରି ମେଟ୍ରିକ୍ ଉତ୍ତୀର୍ଣ୍ଣ ହୋଇଥିଲେ। ବିକ୍ରମଦେବ ମହାବିଦ୍ୟାଳୟରୁ BA ପାସ୍ କଲା ପରେ ଜୟପୁର ଲ କଲେଜରେ LLB ପାସ୍ କରିଥିଲେ। ସେ ମଧ୍ୟ ଜୟପୁର ଆର୍ଟ ସ୍କୁଲର ଜଣେ ଛାତ୍ର ଥିଲେ। ବିକ୍ରମଦେବ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ସେ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ବିକ୍ରମଶ୍ରୀ ପଦବୀରେ ଭୂଷିତ ହୋଇଥିଲେ। ସେ ମଧ୍ୟ ଭଲ ଚିତ୍ର ଆଙ୍କି ପାରୁଥିଲେ ଓ ଭଲ ଡ୍ୟାନ୍ସ ବି କରିପାରୁଥିଲେ। ଛୋଟ ବୟସରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା। ପରବର୍ତ୍ତୀ ସମୟରେ ସେ ସଙ୍ଗୀତ ପ୍ରତି ଅଧିକ ଢଳିଗଲେ। ତାଙ୍କ ପ୍ରଥମ ଗୁରୁ ଥିଲେ ତାଙ୍କ ବଡ଼ ଭାଇ ଅକ୍ଷୟ ଖୋସଲା। ତାଙ୍କଠାରୁ ସେ ପ୍ରଥମେ ସ୍ପେନିଶ୍ ଗିଟାର ଶିଖିଥିଲେ। ଧୀରେ ଧୀରେ ତାଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ହେଲା। ସଙ୍ଗୀତକୁ ସାଧନା କରି ଆନୁଷ୍ଠାନିକ ଭାବେ ହିନ୍ଦୁସ୍ତାନୀ ଓ ୱେଷ୍ଟର୍ଣ୍ଣ କ୍ଲାସିକାଲ ତାଲିମ ପ୍ରାପ୍ତ ହେଲେ। ସେ ଆକାଶବାଣୀର ବି ଗ୍ରେଡ୍ ସୁଗମ ସଙ୍ଗୀତ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ପରିଚିତ ହେଲେ। କୋରାପୁଟିଆ ଦେଶିଆ ଆଲବମ୍ ଡାଲିଆ ଖସାରେ ଲିଚକି ଲିଚା ପାନିଝରଣ ଗୀତର କଣ୍ଠଦାନ କରି ସେ ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସଙ୍ଗୀତକୁ ନିଜର ନିଶାରୁ ପେଶାରେ ପରିଣତ କଲେ। ସେ ସ୍ଥାନୀୟ ସଙ୍ଗୀତ ପ୍ରେମୀ ବନ୍ଧୁ ତଥା ବଡ଼ ଭାଇମାନଙ୍କ ଉତ୍ସାହ ଓ ପ୍ରେରଣା ବଳରେ ଯାଇ ପହଞ୍ଚିଗଲେ କଟକ ସହରରେ। ଯଦିଓ ଯାତ୍ରା ଥିଲା ସଂଘର୍ଷମୟ, ଥିଲା ଅନେକ ପ୍ରତିବନ୍ଧକ, ତଥାପି ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ଦେଖୁ ଦେଖୁ ସେ ପାଲଟିଗଲେ ଓଡ଼ିଆ ତଥା ବଙ୍ଗଳା ଭଜନ, ଆଲବମ୍ ଓ ସିନେମାର ଲୋକପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ସେ ତାଙ୍କ କାର୍ଯ୍ୟ ଆରମ୍ଭ କଲେ DD1 ଓ ରେଡ଼ିଓ କାର୍ଯ୍ୟକ୍ରମଗୁଡ଼ିକରେ ଗିଟାରିଷ୍ଟ ଭାବରେ। ପରେ ତାଙ୍କୁ ସୁଯୋଗ ମିଳିଲା ଓଡ଼ିଆ ଆଲବମ୍ରେ ସଙ୍ଗୀତ ନିର୍ଦ୍ଦେଶନା କରିବାର। ତାଙ୍କ ପ୍ରଥମ ଆଲବମ୍ ଥିଲା ସୁନ୍ଦରୀ ଝିଅ। ତାପରେ ପରେ ସେ ଅନେକ ଦେଶିଆ, ସମ୍ବଲପୁରୀ, ଓଡ଼ିଆ ଓ ବଙ୍ଗଳା ଆଲବମ୍ର ସ୍ୱର ସଂଯୋଜନା, କଣ୍ଠଦାନ ଓ ସଙ୍ଗୀତ ନିର୍ଦ୍ଦେଶନା କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ହିଟ୍ ଆଲବମ୍ ଗୀତଗୁଡ଼ିକ ମଧ୍ୟରୁ ହେ ବନ୍ଧୁ, ହେ ସମୟ, ଡେଉଁଛି ମୋ ବାଁଆଖି, କାଗଜ ଡଙ୍ଗା, ନୂଆ ନୂଆ, ସାଗରେ ତରଙ୍ଗ, ହାଇ ଲୋ ଲୋ ଲୋ, ମଲ୍ଲିଫୁଲ ତିନି ତିନିଟା ଇତ୍ୟାଦି ସାରା ରାଜ୍ୟରେ ଚହଳ ସୃଷ୍ଟି କରିପାରିଥିଲା। ସେ ମଧ୍ୟ ଭାରତର ଅନେକ ନାମିଦାମୀ କଣ୍ଠଶିଳ୍ପୀ ଓ ସଙ୍ଗୀତଜ୍ଞ ଯଥା ଉଦିତ ନାରାୟଣ, କୁମାର ସାନୁ, ବାବୁଲ ସୁପ୍ରିୟ, ଶାନ, ଶ୍ରିୟା ଘୋଷାଲ, ସୁରେଶ ୱାଡେକର, ବିନୋଦ ରାଥୋଡ, ସାଧନା ସରଗମ ଇତ୍ୟାଦିଙ୍କ ସହ କାର୍ଯ୍ୟ କରି ଓଡ଼ିଆ ସଙ୍ଗୀତ ଜଗତକୁ ଅନେକ ସୁମଧୁର ଓ ସ୍ମରଣୀୟ ଗୀତ ଓ ସଙ୍ଗୀତ ପ୍ରଦାନ କରିଛନ୍ତି। ସେ
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ରଙ୍ଗ ନମ୍ବରରୁ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କରିଥିଲେ। ଏହାପରେ ତୋ ବିନା ମୋ କାହାଣୀ ଅଧା, ବନ୍ଧୁ, କାଳିଶଙ୍କର, ଧନରେ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ତୋର ମୋର ଯୋଡ଼ି ସୁନ୍ଦର, ଡନ୍, ଆଖି ପଲକରେ ତୁ, ବାଇଶି ପାହାଚେ ଖେଳିବ ମୀନ, ଏସିପି ରଣବୀର, ଜୟ ହିନ୍ଦ, ଫେରିଆ ଇତ୍ୟାଦି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫେରିଆ ଚଳଚ୍ଚିତ୍ର ପାଇଁ 2019 ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ହୋଇଥିଲେ। ଓଡ଼ିଆ ସଙ୍ଗୀତକୁ ସର୍ବଭାରତୀୟ ସ୍ତରରେ ଲୋକପ୍ରିୟ କରାଇବାରେ ସବୁବେଳେ ଚେଷ୍ଟା କରିଆସୁଥିଲେ, ଏଥିରେ ସଫଳ ମଧ୍ୟ ହୋଇଥିଲେ। ତଥାପି ତାଙ୍କର କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ଅଧୁରା ହୋଇ ରହିଗଲା। ତାଙ୍କ ଦାମ୍ପତ୍ୟ ତଥା ସାମାଜିକ ଜୀବନ ବି ଥିଲା ଅତି ନିଆରା। 2003 ମେ ମାସ 6 ଦିନ ଆରମ୍ଭ ହେଲା ତାଙ୍କ ଦାମ୍ପତ୍ୟ ଜୀବନ। କୋରାପୁଟ JLC ବିଦ୍ୟାଳୟର ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ଅନନ୍ତ ଦାସଙ୍କ ଝିଅ ଶ୍ରୀମତୀ ସାଗରିକା ଦାସଙ୍କୁ ବିବାହ କଲେ। ତାଙ୍କ ଏକମାତ୍ର କନ୍ୟା ସନ୍ତାନ ଶ୍ରୁତି ପ୍ରସାରିଣୀ ଦ୍ୱାରା ଆଶୀର୍ବାଦଯୁକ୍ତ ହେଲେ। ସେ ଜଣେ ସ୍ନେହୀ ଓ ଦାୟିତ୍ୱବାନ ସ୍ୱାମୀ ଥିଲେ। ସେ ଥିଲେ ତାଙ୍କ ଝିଅର ଜଣେ ପ୍ରେମୀ ପିତା, ଉତ୍ତମ ବନ୍ଧୁ ଓ ଶିକ୍ଷକ। ସେ ତାଙ୍କ ପରିବାରବର୍ଗ ସମସ୍ତଙ୍କର ଅତି ପ୍ରିୟ ଓ ସମ୍ମାନୀୟ ସଦସ୍ୟ। ପରିବାର ଓ ସମ୍ପର୍କକୁ ସବୁବେଳେ ପ୍ରାଧାନ୍ୟତା ଦେଉଥିଲେ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ସେ ନିଜ ପରିଜନଙ୍କ ପାଇଁ ସମୟ ବାହାର କରି ସମସ୍ତଙ୍କ ସୁଖ ଓ ଦୁଃଖର ସହଭାଗୀ ହୋଇପାରୁଥିଲେ। ସେ ସବୁବେଳେ ସାଙ୍ଗସାଥୀଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ବାସ୍ତବରେ ତାଙ୍କ ବିୟୋଗ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ସେ ନମ୍ର, ଧୀର, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଓ ଜୀବନ ଚିରକାଳ ପାଇଁ ଆମ ମାନସପଟରେ ଅବିସ୍ମରଣୀୟ ହୋଇ ରହିଯିବ। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଛାଡ଼ିଯାଇଥିବା ସଙ୍ଗୀତର ମଧୁର ସୁର ଆମ ହୃଦୟରେ ଅମର ହୋଇ ରହିଯିବ। ଶାନ୍ତିରାଜ ଖୁସଲା, ଇଏ ଏ ମାଟିର ଗୌରବ, ଏ ମାଟିର ସୁଯୋଗ୍ୟ ସନ୍ତାନ, କୋରାପୁଟ ଜିଲ୍ଲା ମାଟିର ସୁଯୋଗ୍ୟ ସନ୍ତାନ। ସେ କୋରାପୁଟ ଯାଇକରି କଟକରେ ଯେପରି ଭାବରେ ସୁନାମ ଅର୍ଜନ କରିଥିଲେ, ମୁଁ ସବୁବେଳେ ଗର୍ବିତ। ଶାନ୍ତିରାଜ ପାଇଁ ମୁଁ ଗର୍ବ ଅନୁଭବ କରୁଛି, ଏବଂ ତା ସହିତ ମୋ ନିର୍ବାଚନ ସମୟରେ ସେ ବହୁତ ଗୀତ ମୋର ଗାଇଛନ୍ତି, ସବୁଠୁ ଟପ୍ ଗୀତ ସେ ଗାଇଥିଲେ। ଜୟପୁର ମାଟି କୋରାପୁଟ ଜିଲ୍ଲାର ଏକ ସୁଯୋଗ୍ୟ ସନ୍ତାନ, ଆମର ଗର୍ବ ଆଉ ଗୌରବ ଥିଲେ। ସିଏ କଟକ ଯାଇ ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ବହୁତ ଗୀତ ଗାଇଛନ୍ତି ଏବଂ ତାହିଁରେ ସୁନାମ ଅର୍ଜନ କରିଛନ୍ତି। ବିଶେଷ କରି ମୋ ସହିତ ତାଙ୍କର ପାରିବାରିକ ରିଲେସନ୍, ବଡ଼ ଭାଇ ଆଉ ସାନ ଭାଇର ରିଲେସନ୍ ଥିଲା, ଏବଂ ଆମ ପରିବାର ସହିତ ବି ସେ କଥାବାର୍ତ୍ତା, ମୋ ସ୍ତ୍ରୀ ସହିତ ବି ସେ ଫୋନ୍ କରି କଥା ହେଉଥିଲେ। ନିର୍ବାଚନ ସମୟରେ ବିଭିନ୍ନ ସମୟରେ ସିଏ ଆମ ସହିତ ସମ୍ପୂର୍ଣ୍ଣ ଭାବରେ, ଉତ୍ପ୍ରୋତ ଭାବରେ ଜଡ଼ିତ। ସେ ଯେଉଁ ବାହା ହେଇଛନ୍ତି, ଜଣେ ରିଟାୟାର୍ଡ ଟିଚରଙ୍କ ଝିଅଙ୍କୁ ସେ ବାହା ହେଇଥିଲେ, ତାଙ୍କ ସେ ପରିବାର ବି ମୋର ଅତି ଘନିଷ୍ଠ ପରିବାର, ଅତି ନିଜର। କହିବାକୁ ଗଲେ ସେ ଆମ ପରିବାରର ଜଣେ ସଭ୍ୟ ଥିଲେ, ଏବଂ ତାଙ୍କର ଯେଉଁ ଦୁଃଖ ସମ୍ବାଦ, ଓଡ଼ିଶା ଗୀତ ନିର୍ଦ୍ଦେଶ, ସଙ୍ଗୀତ ନିର୍ଦ୍ଦେଶ ଭାବରେ ସେ ଏତେ ସୁନାମ ଅର୍ଜନ କରିଥିଲେ, ଗୋଟେ ପିଲର ଥିଲେ ସେ। ସେ ପିଲର ଆଜି ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଏବଂ ତାଙ୍କ ପରିବାର ଗଲା ବର୍ଷ ବି ଦୁଃଖ ହୋଇଥିଲା, ଗୋଟେ ଦୁଃଖ ଆସିଥିଲା, ଏ ବର୍ଷ ବି ତ ଭାଙ୍ଗିଗଲା ସେ ସଂସାର ତାଙ୍କର। ମୋ ପାଖରେ ଭାଷା ନାହିଁ ଶାନ୍ତିରାଜକୁ
ଶାନ୍ତିରାଜ ପାଇଁ କ'ଣ କହିବି, ମୋ ପାଖରେ ସେ ଭାଷା ନାହିଁ। ମୁଁ ନିଶ୍ଚିତ ଭାବରେ ବହୁତ ମର୍ମାହତ ଏବଂ ଏ ମାଟି ବି ମର୍ମାହତ, ଏ ମାଟି ବି ମର୍ମାହତ। ମୁଁ ପୁନର୍ବାର ପ୍ରଭୁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ଜିଲ୍ଲାପାଳଙ୍କୁ ବି ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ସାହି ଲୋକ ଯେତେବେଳେ ଆସିଥିଲେ ମୋ ପାଖକୁ, ମୁଁ କିଛି ସମୟ ନୀରବ ରହିଗଲି ଯେ କହିବା ପାଇଁ ଶାନ୍ତିରାଜର ଦୁଃସମ୍ବାଦ ଶୁଣିଲା ପରେ ମୁଁ ନୀରବ ହୋଇଗଲି କିଛି ସମୟ। ତାପରେ ମୁଁ ଭାବିଲି ଯେକୌଣସି ପରିସ୍ଥିତିରେ ତାଙ୍କ ମୃତ ଶରୀରକୁ ଜୟପୁର ଆଣିବା ଦରକାର। ସେ ଯାହା ହଉ, ମୁଁ ସମସ୍ତେ ସହଯୋଗ କରିଛନ୍ତି, ତାଙ୍କ ମୃତ ଶରୀର ଆଜି ଆମ ଜୟପୁର ମାଟି ଜନ୍ମ ମାଟି ତାଙ୍କର ଆସିଛି। ମୁଁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଅକାଳ ବିୟୋଗ, ଏଥିରେ ମୁଁ ଅତ୍ୟନ୍ତ ମର୍ମାହତ। କେଉଁ ଭାଷାରେ ତାଙ୍କ ପରିବାରକୁ ସମ୍ବେଦନା ଜଣାଇବି ଇଏ ନିଜେ ବି ମୁଁ ବୁଝିପାରୁନି। ଜୟପୁର ପାଇଁ, କୋରାପୁଟ ଜିଲ୍ଲା ପାଇଁ ସିଏ ଏକ ଗର୍ବ ଗୌରବ ଥିଲେ। ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ କୋରାପୁଟ ଜିଲ୍ଲାର ସଂସ୍କୃତିକୁ, କୋରାପୁଟ ଜିଲ୍ଲାର କଳାକୁ ସେ ନେଇ ପହଞ୍ଚାଇ ପାରିଥିଲେ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଥିଲୁ, ଜୟପୁର ମାଟି ତାଙ୍କ ପାଇଁ ଗର୍ବିତ। ଏବଂ ବ୍ୟକ୍ତିଗତ ଭାବରେ ଶାନ୍ତିରାଜ ଖୋସଲାଙ୍କ ସହିତ ମୋର ସମ୍ପର୍କ ଗୋଟାଏ ବଡ଼ ଭାଇ ସାନ ଭାଇର ସମ୍ପର୍କ। ସେ ସମ୍ପର୍କ ଭିତରେ ବିଭିନ୍ନ ସମୟରେ ସେ ବିଭିନ୍ନ ପରାମର୍ଶ ବି ମୋଠୁ ନେଉଥିଲେ ଏବଂ କଳାର କିଭଳି ଭାବରେ ଉନ୍ନତି ହୋଇପାରିବ କୋରାପୁଟ ଜିଲ୍ଲାରେ ଏବଂ ଅନ୍ୟ କଳାକାରମାନେ କିଭଳି ଭାବରେ ବାହାରି ପାରିବେ, ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ମିଳିପାରିବ, ଇଏ ସମସ୍ତ ବିଷୟରେ ସିଏ ବି ପରାମର୍ଶ ଦେଉଥିଲେ। ଆଜି ତାଙ୍କର ଅକାଳ ବିୟୋଗ ହୋଇଛି, ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ତାଙ୍କ ସ୍ଥାନ ପୂରଣ ହେବା ପାଇଁ ଆହୁରି ବହୁତ ସମୟ ଲାଗିବ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସିଏ ଆମର ସମସ୍ତ କଳାକାର ବର୍ଗଙ୍କ ପାଇଁ ଗର୍ବ ଗୌରବ ଥିଲେ ଏବଂ ତାଙ୍କରି ଆଦର୍ଶରେ ଆମର କଳାକାରମାନେ ଆଗକୁ ଆହୁରି ବଢ଼ିବେ, ଇଏ ଆଶୀର୍ବାଦ ସେ କରନ୍ତୁ। ଏତିକି ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ହେ ସମୟ ବୟସକୁ ମୋର ନେଲ ଚୋରେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜଣେ କେହି ଚାଲିଗଲେ, ଭାରି ଆସେ ମୋହରୁ ଓମ୍ ଶାନ୍ତି। ଏ ବାହାରିବା ଭିତରେ ବି ଶାନ୍ତି ଅଛି। ଶାନ୍ତି ପାଇଁ ମୋତେ କ'ଣ କହିବି, ମୋତେ ଭାଷା ଶବ୍ଦ ବି ମୋତେ ମିଳୁନି। ଶାନ୍ତି ଚାଲିଗଲା, ମୋତେ ଯେମିତି ଲାଗିଲା ଯେ ମୋ ପରିବାର, ମୋ ନିଜର କେହି ଜଣେ ଅତି ନିଜର ଲୋକକୁ ଯେମିତି ମୋଠୁ କି ଜବରଦସ୍ତି ଛଡ଼େଇ ନେଇଗଲା। ସେଥିପାଇଁ ବିଶ୍ୱାସ ହେଉନଥିଲେ ବି ବାଧ୍ୟ ହେଲି ବିଶ୍ୱାସ କରିବାକୁ ଯେ ଆମ ସାନ ଭାଇ ଶାନ୍ତି ଆଉ ନାହିଁ, ତା ସହିତ ଦେଖା ହେବନି। ତାକୁ ଆଉ ମୋ ସାମ୍ନାରେ, ମୋ ଷ୍ଟୁଡ଼ିଓରେ ମୋ ନୂଆ ଗୀତ ଲେଖି ତା ପାଖରେ ଆଉ ସାମ୍ନାସାମ୍ନି ହୋଇପାରିବିନି। ମୋ ନୂଆ ଗୀତକୁ ଆଉ ସିଏ କେବେ ବି ଆଶୀର୍ବାଦ ହୋଇପାରିବନି। ଶାନ୍ତି ହଜିଗଲା, ସେ ନିଜେ ଶାନ୍ତିର ଚିରନିଦ୍ରାରେ ଶୋଇଗଲା। ଆମ ସମସ୍ତଙ୍କୁ ଅଶାନ୍ତ କରି ଚାଲିଗଲା, ଆମ ସମସ୍ତଙ୍କୁ ଅଶାନ୍ତିରେ ଭସେଇ ଦେଇ ଚାଲିଗଲା ଶାନ୍ତି। ମୋର ଯଦି ଆଜି ଯଦି ମୋତେ କେହି କିଛି ଚିହ୍ନେ ଶ୍ରୀକାନ୍ତ ଗୌତମ ହିସାବରେ, ଗୀତିକାର ହିସାବରେ,
ଯେଉଁ ଗୀତ ପାଇଁ ମୁଁ ମୋତେ ଲୋକ ଚିହ୍ନୁଛନ୍ତି, ମୋ କମ୍ପାନୀ ସନ୍ମୁଜିକ ଆଜି ଯେଉଁ କେତେ ଜଣଙ୍କର ଅବଦାନ ପାଇଁ ଠିଆ ହେଇଛି, ତା ଭିତରୁ ଶାନ୍ତିରାଜ ଖୋସଲା ହେଉଛି ଅନ୍ୟତମ। ମୋ ସଫଳତାର ମୂଳଦୁଆର ସିଏ ହେଉଛି ଗୋଟେ ଶକ୍ତ ପଥର ସ୍ତମ୍ଭ ଶାନ୍ତି। ମୋ ଆଲବମ୍ରେ ଭଜନ ହଉ ଆଧୁନିକ ହଉ ସବୁଥିରେ ଖାଲି ସ୍ୱର କରିଦେଇ ଯାଇନି, ଯୁଗ ଯୁଗ ପାଇଁ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ, ଓଡ଼ିଶାର ସଙ୍ଗୀତର ଭଣ୍ଡାର ପାଇଁ ଅମୂଲ୍ୟ ରତ୍ନ ଗୁଡ଼ିଏ ସେ ଛାଡ଼ି ଦେଇଯାଇଛି। ସଙ୍ଗୀତ ଭଣ୍ଡାରରେ କିଛି ରତ୍ନ ତା ତରଫରୁ ଅବଦାନ ଦେଇଯାଇଛି। ସେଥିପାଇଁ ଶାନ୍ତି ମୋତେ, ମୋ କମ୍ପାନୀକୁ, ମୋ ଲେଖାକୁ, ମୋ ସ୍ୱରକୁ, ମୋ ସ୍ୱପ୍ନକୁ ଯେତିକି ସହଯୋଗ କରିଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଶାନ୍ତି ପାଇଁ ଆଜୀବନ ଋଣୀ ରହିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଶାନ୍ତିର ଅବଦାନ ମୋ ପାଇଁ, ମୋ କମ୍ପାନୀ ପାଇଁ, ମୋ ସ୍ୱର ପାଇଁ, ମୋ ଗୀତ ପାଇଁ, ମୋ ସ୍ୱପ୍ନ ପାଇଁ, ସାରା ଓଡ଼ିଶାର ଦର୍ଶକଙ୍କ ପାଇଁ, ସାରା ଓଡ଼ିଶାର ଶ୍ରୋତାମାନଙ୍କ ପାଇଁ, ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ସିଏ ତାକୁ ଭୁଲି ହେବ ନାହିଁ। ସିଏ ଆମ ସମସ୍ତଙ୍କ ପାଇଁ ଅନେକ ବହୁତ କିଛି ସ୍ମରଣୀୟ ଗୀତ ଦେଇକି ଯାଇଛି। ମୁଁ ଗୋଟେ କଥା ଭାବିନଥିଲି ଯେ ଜୀବନରେ ଅନେକ ଗୀତ ଅଛି, ଅନେକ କଥା କହିଛି, କିନ୍ତୁ ମୁଁ ବହୁତ କମ୍ ବୟସରେ ଯେଉଁ କଥାଟା କହିଥିଲି, ହେ ବନ୍ଧୁ ବିଦା ଓଂ ନମଃ ଭଗବତେ ବାସୁଦେବାୟ ନମଃ, ହେ ବନ୍ଧୁ ବିଦାୟର ସ୍ୱରରେ ଶାନ୍ତି ତା'ର ଯାହା ତା ଜୀବନ ଢାଳିକି ତା'ର ସମୁଦାୟ ଢାଳିକି ସେ ଗୀତକୁ ଯିଏ କରିଛି, ଏବଂ ସେ ଗୀତ ଆଜି ପର୍ଯ୍ୟନ୍ତ କ'ଣ, ମୁଁ ଶାନ୍ତି ଗଲା, ମୁଁ ବି ଚାଲିଯିବି, ଆମେ ବି ଚାଲିଯିବୁ, କିନ୍ତୁ ଏ ସ୍ୱର ଗୀତ ରହିବ ସବୁଦିନ ପାଇଁ। ସ୍ୱର କେବେ ହଜିବନି, ଶାନ୍ତି ହଜିବନି, ଶାନ୍ତିର ସ୍ୱର ଅମର ହେଇକି ରହିଛି ରହିବ। ଶରୀର ଚାଲିଗଲା, ଦେହ ଚାଲିଗଲା, ଏ ଦେହ ବି ଚାଲିଯିବ, କେଉଁ ବେଶୀ ଦିନ ରହିବ କାହାର, କିନ୍ତୁ ଶାନ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ତା'ର ଅମର ଆତ୍ମାର ସଦ୍ଗତି ହଉ, ସିଏ ଯେଉଁଠି ଥାଉ ଭଲରେ ଥାଉ। ଶାନ୍ତିର ପରିବାର, ତା'ର ପତ୍ନୀ, ତା'ର ଝିଅ, ସେମାନେ ତାଙ୍କର ଶେଷ ପର୍ଯ୍ୟନ୍ତ, ତା'ର ପରିବାର ସମୁଦାୟ, ତା'ର ବନ୍ଧୁ ମାନେ ସମସ୍ତେ ଶାନ୍ତିର, ତା'ର ଯେଉଁ କୃତିତ୍ୱ, ତା'ର ଯେଉଁ ଯେତିକି ସେ କରିକି ଯାଇଛି, ଯେତିକି ଭଲ ପାଇବା ଓଡ଼ିଶାବାସୀ ତାକୁ ଦେଇଛନ୍ତି, ସେ ଭଲ ପାଇବା ତା ପରିବାରକୁ ମିଳୁ। ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି। ହସ ଗୋଟେ ଓଠ ତଳ ଗାର ନା, ଲୁହ ଗୋଟେ ଆଖି ତଳ। ଏବେ ସୁଦ୍ଧା ବିଶ୍ୱାସ କରି ହଉନି ଯେ ଶାନ୍ତିରାଜ ଖୋସଲା ଆମ ଗହଣରେ ନାହାନ୍ତି। ଯେତେବେଳେ ସେଇ ଦୁଃଖର ଖବରଟି ପାଇଲି ବହୁତ କଷ୍ଟ ଲାଗିଥିଲା, ବିଶ୍ୱାସ ବି କରି ହେଉନଥିଲା। ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଅଲଗା ଥିଲା। ଆମେ ଏକାଠି ମିଶିକି ବହୁତ ସିନେମା ତିଆରି କରିଥିଲୁ, ତୋ ବିନା ମୋ କାହାଣୀ ଅଧା, ଧନ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର, ମୋତେ ଆଣିଦେଲେ ଲକ୍ଷେ ଫଗୁଣ, ବାଇଶି ପାହାଚେ ଖେଳିବ ମୀନ, ଏବଂ ରିସେଣ୍ଟଲି ମୋର ଗୋଟେ ପିକ୍ଚର ଓହାନରୁ ଓଡ଼ିଶା, ତା'ର ବି ସେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ। ଶାନ୍ତିରାଜ ଖୋସଲାଙ୍କ ବିଷୟରେ ମୁଁ ଏତିକି କହିବି, ସେ କ'ଣ ଟେକ୍ନିସିଆନ୍ ଥିଲେ, କ'ଣ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଲଗା କଥା, ସେ ଗୋଟେ ଭଲ ମଣିଷ ଥିଲେ। ଭଲ ମଣିଷ ହେବା ଗୋଟେ ବହୁତ କଠିନ କାମ, ନା କାହାରି ସାଙ୍ଗରେ ଝଗଡ଼ା, ନା ଅଭିମାନ, ନା କିଛି, ନା କୌଣସି କଣ୍ଟ୍ରୋଭର୍ସି। ଆଉ ଭଗବାନ ତାଙ୍କୁ ଆମଠୁ ଛଡ଼େଇ ନେଲେ ଏତେ କମ୍ ବୟସରେ। ଆଉ ମୁଁ ଏତିକି କହିବି ଯେ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। କଳାକାର କେବେ ମରେନି, କଳାକାର ସବୁବେଳ ପାଇଁ ବଞ୍ଚିକି ରହେ, ଶାନ୍ତିରାଜ ଖୋସଲା ବଞ୍ଚିକି ରହିବେ। ତାଙ୍କର
ଯେଉଁ ସେ ଗୀତ କରିଯାଇଛନ୍ତି, ସଙ୍ଗୀତ କରିଛନ୍ତି, ତା ମାଧ୍ୟମରେ ସାରା ଓଡ଼ିଶାର ଶ୍ରୋତା ଦର୍ଶକଙ୍କ ହୃଦୟରେ ବଞ୍ଚିକି ରହିବେ, ଆମମାନଙ୍କ ହୃଦୟରେ ବଞ୍ଚିକି ରହିବେ। ଏତିକି କହିବି, ଭଗବାନ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଶାନ୍ତିରାଜ ଖୋସଲା ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିକଟେ ଥିଲେ। ତାଙ୍କ ସାଙ୍ଗରେ ମୋର ପ୍ରଥମ ଦେଖା ହେଇଥିଲା, ମୁଁ ଯେ ପ୍ରେମ ଅଡ଼ିଓ କାଶ୍ମୀର କରିଥିଲି ଆଇ ଲଭ୍ ୟୁ ପିକ୍ଚର୍ରେ। ତାପରେ ପରେ ଆମେ ପ୍ଲାନିଂ କଲୁ ଗୋଟେ ରୋମାଣ୍ଟିକ୍ ଗୀତ ଆଲବମ୍ କରିବା। ସେତେବେଳେ କାହାକୁ ନେବି କାହାକୁ ନେବି, ସେତେବେଳେ ୟଙ୍ଗ ଟ୍ୟାଲେଣ୍ଟେଡ଼୍ ଥିଲା ମୁଁ କହୁଛି, ସେତେବେଳକୁ 2005-06 ତ କହୁଛି, ସେତେବେଳକୁ ପ୍ରିୟା ତୋପେ ଗୋଟେ ଆଲବମ୍ କରିଥିଲି, ଶାନ୍ତି ଦେଇଥିଲା ମ୍ୟୁଜିକଟର୍, ଏବଂ ଆମେ ଗୋଟେ ୟଙ୍ଗ ଟିମ୍ କରିଥିଲୁ, ସେ ଦେବାଶିଷ ତ୍ରିପାଠୀ ଦିଲୁ, ଅରୁଣ ମନ୍ତ୍ରୀ, ଶାନ୍ତିରାଜ ଖୋସଲା, ମୁଁ, ଆମେ ଚାରିଜଣ ବସିକି, ଯତୀନ୍ଦ୍ର ପ୍ରଧାନ ବସିକି ଆମେ ଗୋଟେ ଗ୍ରୁପ୍ କରିଥିଲୁ। ସେତେବେଳେ ମୁଁ ଫାର୍ଷ୍ଟ ଗୋଟେ ରୋମାଣ୍ଟିକ୍ ଆଲବମ୍ କରିଥିଲି, ସେ ଗୀତ ଆଜି ବି ଶୁଣିଲେ ମୋତେ ଗର୍ବ ଅନୁଭବ କରେ, ବହୁତ ବଢ଼ିଆ ଗୀତ ସେ କରିଥିଲା। ଏବଂ ତାପରେ ପରେ ଆପଣ ଜାଣିଥିବେ ମୋର ବ୍ରଜରାଜ ମୁଭିଜ୍ରେ ପରମାନେଣ୍ଟ ମ୍ୟୁଜିକ୍ ହେଉଛନ୍ତି ସ୍ୱରୂପ ନାୟକ। ବଟ୍ ଯେତେବେଳେ ମୁଁ ଡନ୍ ପ୍ଲାନିଂ କରିଥିଲି, ସେତେବେଳେ ସ୍ୱରୂପ ଦା ଗୋଟେ ଅଲଗା ଫିଲ୍ମ ବ୍ୟସ୍ତ ଥିଲେ, ଟାଇମ୍ ଦେଇପାରିଲିନି, ତେଣୁ ଆମେ କାହାକୁ ନେବା କାହାକୁ ନେବା, ମୁଁ ରିପିଟ୍ କଲି ଶାନ୍ତିରାଜ ଖୋସଲାକୁ। ଶାନ୍ତି ବିଶେଷ କରିବିନି ବହୁତ ଟ୍ୟାଲେଣ୍ଟେଡ଼, ଏବଂ ସେ ସେମ୍ ଓଲ୍ଡ ଟିମ୍, ଅରୁଣ ମନ୍ତ୍ରୀ, ଦିଲୁ, ମୁଁ, ଶାନ୍ତି ବସିକି ଟ୍ୟୁନ୍ କଲୁ, ଏତେ ବଢ଼ିଆ ଗୀତ ବାହାରିଲା। ଯେହେତୁ ସେଇଟା ମୋର ଥିଲା ବ୍ରଜରାଜ ମୁଭିଜ୍ର ସବୁ କଷ୍ଟଲି ଏବଂ ଷ୍ଟାଇଲିଶ୍ ପିକ୍ଚର୍, ତେଣୁ ମୁଁ ବହୁତ ଡର ଥିଲା ଗୀତ କେମିତି ହେବ, କାରଣ ମୁଁ ଓନ୍ଲି ଆକ୍ସନ୍ ପିକ୍ଚର୍ କରୁନଥିଲି। ଯେହେତୁ ବ୍ରଜରାଜ ମୁଭି ସବୁ ରୋମାଣ୍ଟ ମାନେ ମ୍ୟୁଜିକାଲ୍ ହିଟ୍, ତ ଏଇଟା ବି ମୋ ମ୍ୟୁଜିକାଲ୍ ହିଟ୍ କରିବାର ଇଚ୍ଛା ଥିଲା, ତେଣୁ ଗୀତ କରିଥିଲି। ଆମେ କାଲକାଟା ଯାଇଥିଲୁ, ଏତେ ଭଲରେ ଭଲ ରେକର୍ଡ଼ିଂ କରି ଆସିଲୁ, ସେ ଶାନ୍ତି ଯାଇଥିଲା, କିନ୍ତୁ ଗୀତ ବହୁତ ବଢ଼ିଆ ସୁପରହିଟ୍ ହେଇଥିଲା। ଶାନ୍ତି ବିଷୟରେ ମୁଁ ଏତିକି କହିବି, ତା ଗୋଟେ ଭଲ ଗୁଣ ହେଉଛି ସେ ତା ଫ୍ୟାମିଲିକୁ ଭଲ ପାଏ, କାରଣ ଯେତେବେଳେ ମୋର ସାର୍ଥକ ଷ୍ଟୁଡ଼ିଓରେ ମୁଁ ରେକର୍ଡ଼ିଂ କରୁଥିଲି ପ୍ରିୟା ତୋ ପାଇଁ, ଲଞ୍ଚ ବ୍ରେକ୍ରେ ଆମେ ଖାଇବା ମଗେଇ ଖାଉ ଏକାଠି, ବଟ୍ ଶାନ୍ତି କହିବ ଟୋଟାଲ ପ୍ଲିଜ୍ ମୁଁ ଘରେ ଖାଇବି, ମୋ ସ୍ତ୍ରୀକି ଖାଇବା କରିଥିବ, ମୁଁ ଘରେ ହିଁ ଖାଇବି, ବ୍ୟସ୍ତ ହେଉଥିବି, କିଛି ଅସୁବିଧା ହେଉନି, ମୁଁ ଖାଇ 15 ମିନିଟ୍ ପଳେଇ ଆସିବି, ଦଣ୍ଡ ପଳେଇ ଆସିବି, ମୋତେ କିଛି ଟେନସନ୍ ଦିଏନି, ସେ ତା ଆରାମରେ ଖାଇ ପଳେଇ ଆସେ। ମୋତେ ଭଲ ଲାଗେ କି ସେ ମ୍ୟୁଜିକ୍ ଭଲ କରିବା ଅପେକ୍ଷା ସେ ତା'ର ଫ୍ୟାମିଲି ବି ଟାଇମ୍ ଦିଏ, ତା ସ୍ତ୍ରୀ ପିଲା ବହୁତ ଭଲ ପାଏ ସେ। ତେଣୁ ସେ ଯେଉଁ ଏବେ କାଲି ମୁଁ ଶୁଣିଲି ଚାଲିଗଲା, ବହୁତ ଦୁଃଖ ଲାଗିଲା, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ଏଇଟା, କାରଣ ଏତେ କମ୍ ବୟସ ସେ ଯିବାଟା, ଭଗବାନ କ'ଣ ଇଚ୍ଛା ଜାଣିନି, ତେଣୁ ଯାହା ଅଛି ଭଗବାନ ତାକୁ ଯେଉଁଠି ରଖିଛନ୍ତି ରଖନ୍ତି, ଭଲ ରଖନ୍ତୁ, ଏତିକି କହିବି, ଧନ୍ୟବାଦ। ଏ ରୂପ ଏ ଚେହେରା ତୁ କାହାଠୁ ଆଣିଛୁ, ଏ ରଙ୍ଗ ଯୌବନ ଶାନ୍ତିରାଜ ଖୋସଲା ଆଜି ଆମ ଗହଣରେ ନାହାନ୍ତି। ଶାନ୍ତିରାଜ ଖୋସଲାଙ୍କର ମୋର ପ୍ରଥମ ଦେଖା ହେଇଥିଲା 1997 ନଭେମ୍ବର ମାସରେ କଟକ ଜବାହରଲାଲ ନେହେରୁ ଇଣ୍ଡଷ୍ଟ୍ରିଡ଼ିୟମରେ ୟୁଥ୍ ଫେଷ୍ଟିଭାଲରେ ସେ ଆସିଥିଲେ, ସେଇଠି ତାଙ୍କର ମୋର ପରିଚୟ ହେଇଥିଲା। ସେଇଦିନ ସନ୍ଧ୍ୟାରେ ଆମେ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ଚାଲିଥିଲା, ଆମେ ଦୁଇ ଜଣ ସାଙ୍ଗ ହୋଇ ବୁଲୁଥିଲୁ, ସେଠି ଗୋଟେ ଅର୍କେଷ୍ଟ୍ରା ଚାଲିଥିଲା। ସେଠି ଶାନ୍ତି ମୋତେ କହିଲେ, ମୋତେ ଯଦି ସୁଯୋଗ ମିଳନ୍ତା ମୁଁ ଏଠି ଗୋଟେ ଗୀତ ଗାଆନ୍ତି। ମୁଁ ଦିନରେ ଦେଖିଥିଲି ତାଙ୍କର ବହୁତ ଭଲ ସେ ଗୀତ ଗାଉଥିଲେ, ତ ମୁଁ ସେଠି ସେ ଅର୍କେଷ୍ଟ୍ରାବାଲାଙ୍କୁ କହିଲି, ଆଉ ଅର୍କେଷ୍ଟ୍ରାବାଲା ତାଙ୍କୁ ସେଠି ସୁଯୋଗ ଦେଲେ, ଆଉ ସେ ଯେଉଁ ଗୀତଟି ଗାଇଥିଲେ ଡିସ୍କୋ ଡ୍ୟାନ୍ସର ଗିଟାର ଧରି, ସେତେବେଳେ ମୋର ମନେ ଅଛି ଶାନ୍ତିରାଜଙ୍କର ବହୁତ ଲମ୍ବା ଲମ୍ବା ଚୁଟି ଥିଲା, ଆଉ ସେ ଗାଇଥିଲେ ଗୀତ ୟାଦ୍ ଆ ରହା ହେ ଡିସ୍କୋ ଡ୍ୟାନ୍ସର ମୁଭିର। ସେଠି ପୁରା ବାଲିଯାତ୍ରାର ଯେତିକି ଦର୍ଶକ ଥିଲେ ବହୁତ ପ୍ରଶଂସା କରିଥିଲେ, ଆଉ ବହୁତ ପୁରସ୍କାର ମଧ୍ୟ ତାଙ୍କୁ ସେଠି ମିଳିଥିଲା। ସେଇଦିନଠୁ ହିଁ ଶାନ୍ତିଙ୍କର ମୋର ସମ୍ପର୍କ ବଢ଼ିଥିଲା। ତା'ପରେ ଶାନ୍ତି ଯେତେବେଳକୁ ଫେରିଗଲେ କୋରାପୁଟ, ତା'ପରେ ପୁଣି ସେ କୋରାପୁଟରୁ ଆସିଲେ ଯେତେବେଳକୁ କଟକ, ସେତେବେଳକୁ ତାଙ୍କର ମୋର ମଝିରେ ମଝିରେ ଦେଖା ହୁଏ। ୟା ଭିତରେ 2-3 ବର୍ଷ ବିତି ଯାଇଥାଏ। ତା'ପରେ ମୁଁ ଗୋଟେ ଚଳଚ୍ଚିତ୍ର ଆରମ୍ଭ କରୁଥିଲି ସେ ସମୟରେ, ସିନେମା ନାଁ ଥିଲା ରଙ୍ଗ ନମ୍ବର। ସିନେମାର ନାଁ ଥିଲା ସିନା ରଙ୍ଗ ନମ୍ବର, କିନ୍ତୁ ତା'ର ଯେଉଁ 6 ଟ୍ରାକ୍ କରିଥିଲେ ସେ ଥିଲା ରାଇଟ୍ ନମ୍ବର, ଆଉ ଲୋକ ଆଜି ବି ତାକୁ ସେ ଗୀତ ଗୁଡ଼ାକୁ ମନେ ରଖିଛନ୍ତି, ଆଉ ଶାନ୍ତିଙ୍କର ସେଇ ଯେଉଁ ଗୀତ ଆଜି ବି ଦର୍ଶକ ଶୁଣିଲେ ବହୁତ ପ୍ରଶଂସା କରୁଛନ୍ତି। ତା'ପରେ ଶାନ୍ତିଙ୍କର ମୋର ମିଶିକି 40ରୁ ଉର୍ଦ୍ଧ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ସେଥିରେ ଯେଉଁଥିରେ ବହୁତ ସୁପର ହିଟ୍ ହେଇଥିଲା ହରିଓମ ହରି, ଛତିଶଗଡ଼ି ଛୋରୀ, ଏ ରୂପ ଏ ଚେହେରା, ରମେୟା ରିକ୍ସାବାଲା, ଅନେକ ଗୁଡ଼ିଏ ଏମିତି ଗୀତ, 40 ଗୀତ ମୋର ତାଙ୍କ ସହିତ ହେଇଛି।
ଏଇ କିଛି ଦିନ ତାଙ୍କର ଯିବାର 26 ତାରିଖ ଯିବା ପୂର୍ବରୁ ତାଙ୍କର ଗୋଟେ ଗୀତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେଇଥିଲା। ମୁଁ ତାଙ୍କୁ ମେସେଜ୍ ବି କରିଥିଲି କିନ୍ତୁ ତା'ର ରିପ୍ଲାଏ ଦେଇନଥିଲି କି ମୁଁ ତାଙ୍କୁ କଣ୍ଟାକ୍ଟ କରିନଥିଲି କି କାରଣ ଆମର ଏମିତି ମାସରେ 4-5 ଥର ଆମର କଥାବାର୍ତ୍ତା ହଉ ଦେଖା ହଉ କିନ୍ତୁ ଶେଷ ସମୟରେ ମୋର ତାଙ୍କ ସାଙ୍ଗରେ ଦେଖା ହେଇପାରିଲାନି। ଯେତେବେଳକୁ ମୁଁ ସକାଳେ ଶୁଣିଲି ଶାନ୍ତି ନାହାନ୍ତି ମୁଁ ବହୁତ ମର୍ମାହତ। ଆଉ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟରକୁ ହରାଇଦେଲା ଏବଂ ମୋର ପ୍ରିୟ ବନ୍ଧୁକୁ ବି ମଧ୍ୟ ହରାଇଦେଲି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଫ୍ୟାମିଲିକୁ ତାଙ୍କର ସ୍ପେଶାଲି ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀକୁ ଭଗବାନ ସହିବାର ଶକ୍ତି ଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର। ବହୁତ ଦୁଃଖ ପ୍ରକାଶ କରୁଛି କାରଣ ଆମର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତି ଭାଇ ଆମକୁ ଛାଡ଼ିକି ଚାଲିଯାଇଛନ୍ତି ବହୁତ ଅଳ୍ପ ବୟସରେ। ବହୁତ ବର୍ଷର ସମ୍ପର୍କ ତାଙ୍କ ସହିତ, ଆମମାନେ ମିଶିକି ଗୋଟେ ସିନେମା କରିଥିଲୁ ରଙ୍ଗ ନମ୍ବର ଯେଉଁଟାକି ବହୁତ ବଡ଼ ହିଟ୍ ହୋଇଥିଲା। ଗୀତ ମଧ୍ୟ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଗାଉଛନ୍ତି। ତେଣୁ ସେବେଠାରୁ ତା ପୂର୍ବରୁ ତାଙ୍କ ସହିତ ଗୋଟେ ହେଉଛି ପର୍ସନାଲ ରିଲେସନସିପ୍ ବହୁତ ଭଲ ଥିଲା। ହଠାତ୍ କିନା ତାଙ୍କର ଚାଲିଯିବାଟା ମୁଁ ସତରେ ଭାବିପାରୁନି। ଓଡ଼ିଶା ଦର୍ଶକମାନଙ୍କ ପାଇଁ ଶ୍ରୋତାମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି, ପର୍ସନାଲି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ଏକାଧାରରେ ମ୍ୟୁଜିକ୍ ଡାଇରେକ୍ଟର, କମ୍ପୋଜର, ଆରେଞ୍ଜର, ଭଲ ସିଙ୍ଗର ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କର ଯେଉଁଠି ସେ ଅଛନ୍ତି ଶାନ୍ତିରେ ରୁହନ୍ତୁ, ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ, ଏତିକି କାମନା କରିବି। ଆଜ୍ଞା ସମସ୍ତଙ୍କୁ ପ୍ରଣାମ। ମୁଁ ଗୀତିକାର ଅରୁଣ ମନ୍ତ୍ରୀ କହୁଥିଲି କଟକରୁ। ଖବର ଯେତେବେଳେ ପାଇଲି ଶାନ୍ତି ଭାଇଙ୍କର, ମୁଁ ବି କୋଭିଡ଼ରେ ହୋମ୍ ଆଇସୋଲେସନରେ ଥିଲି, ମୁଁ ବି ଏବେ ଏବେ ମୁକୁଳିଛି। ଯେଉଁ ଗୀତ ସବୁ ଏବେ ବାଜୁଥିଲା ସେଥିରେ ମୋ ଗୀତ ବି ଥିଲା। ମୁଁ ତାଙ୍କର ସେ ଯଦି 50 ଗୀତ ଫିଲ୍ମରେ କରିଥିବେ ତାହେଲେ ନିଶ୍ଚିତ ଭାବରେ ମୁଁ 40 ଫିଲ୍ମରେ ଗୀତ ଲେଖିଛି ତାଙ୍କ ସାଙ୍ଗରେ। ଏଠି ଦେବାଶିଷ ତ୍ରିପାଠୀ ଅଛନ୍ତି ଦିଲୁ, ଯେ ଆମେ ଏକାଠି ସବୁ ଷ୍ଟ୍ରଗଲ୍ କରୁଥିଲୁ। ସୁଧାକର ମିଶ୍ର ମଧ୍ୟ ଗାୟକ ଅଛନ୍ତି, ମନୀଷ ରାଜ ନନ୍ଦ ଅଛନ୍ତି, ଆଉ ଅନ୍ୟମାନଙ୍କୁ ଜାଣିନି, ଭାଉଜଙ୍କୁ ଜାଣିଛି, ଝିଅକୁ ଜାଣିଛି। ଆମେ ଏକାଠି ଅନେକ ଚଳଚ୍ଚିତ୍ରରେ କାମ କରିଛୁ, ଅନେକ ଜାଗାରେ ଭେଟ ହେଇଛୁ, ଅନେକ ଆଲବମ୍ରେ କାମ କରିଛୁ। କାଗଜ ଡଙ୍ଗାରେ ଯା ଭାସି ଯା, ଯେଉଁ ସପନର ସୌଦାଗର ଆପଣ ଶୁଣିଲେ ସେ ଗୀତର ଗୀତିକାର ମୁଁ, ସେ ସତରେ ସପନର ସୌଦାଗର। ଅନେକ ସ୍ୱପ୍ନ ତାଙ୍କ ଆଖିରେ ଥିଲା ଏବଂ ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହବ। ଆମେ ନିହାତି ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ, କଟକରେ ସମସ୍ତେ ଦୁଃଖିତ, ଏବଂ ଆମେ ହରେଇ ଦେଇନୁ ତ ହାରି ଯାଇଛୁ। ଆକ୍ଚୁଆଲି ଶାନ୍ତି ଭାଇଙ୍କୁ ହରେଇନୁ, ଆମେ ହାରି ଯାଇଛୁ, କିନ୍ତୁ ସେ ହାରିବା ଭିତରେ ଗୋଟେ ଜିତିବାର ସ୍ୱପ୍ନ ବି ଦେଖୁଛୁ। ତାଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ, ଆମ ବଲିଉଡ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତରଫରୁ, ସମସ୍ତଙ୍କ ତରଫରୁ ଆମର ସମବେଦନା ରହିଛି, ରହିବ। ଏବଂ ଆମର ଯେଉଁ ଓମୁଆ ପରିବାର ଅଛି, ସେ ପରିବାର ଆମର ଗୋଟେ ମ୍ୟୁଜିକ୍ ଆସୋସିଏସନ୍ ଅଛି, ଗୋଟେ ପରିବାର ଅଛି, ସେ ପରିବାରକୁ ମଧ୍ୟ ଆମେ ଅନୁରୋଧ କରିଛୁ। ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତା ଛଡ଼ା ମୁଁ ଏଠି ଆଉ ଗୋଟେ କହିବି, ଯେ ଭାଉଜ ଥିବେ, ଝିଅ ଥିବେ, ଶାନ୍ତି ଭାଇ IPRS ଗୋଟେ ଅଛି, ଆମର ଯେଉଁ ଇଣ୍ଡିଆନ୍ ପରଫର୍ମିଂ ରାଇଟ୍ ସୋସାଇଟି, ସେଥିରେ ମେମ୍ବର ଥିଲେ ଏବଂ ଆମ ରୟାଲିଟି ମଧ୍ୟ କିଛି ଆସୁଥିଲା। ସେ ରୟାଲିଟି ସରିଯିବ ନାହିଁ ଶାନ୍ତି ଭାଇଙ୍କ ବିୟୋଗରେ, ସେଇଠି ମଧ୍ୟ କଣ୍ଟିନ୍ୟୁ କରିବ। ଯେଉଁ ଯାହା ଆସୁଥିଲା, ଯାହା ଆସିବ ଭାଉଜଙ୍କ ପାଖକୁ ପୁଣି ଆସିବ, ତାର ଗୋଟେ ପ୍ରୋସେସ୍ ଅଛି। ମୁଁ କେତେବେଳେ ଅଲଗା ସମୟରେ କଥା ହେଇକି ସେଟାକୁ ବ୍ୟବସ୍ଥା କରିବା କଥା କରିବୁ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଏମିତି ଏକ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି ଏବଂ ଦୁଃଖ ଭିତରେ ଖୁସିଟି ଅଛି ଯେ ଆମେ ସମସ୍ତେ ଏକାଠି ଅଛେ, ଯିଏ ଯେଉଁଠି ଅଛନ୍ତି, କିଏ କୋରାପୁଟରେ, କିଏ କଟକରେ, କିଏ ଭୁବନେଶ୍ୱରରେ, ସମସ୍ତେ ଆମେ ଏକାଠି ହେଇଛେ। ଏଭଳି ଆତ୍ମା ମିଳିବା ଏତେ ସହଜ ନୁହେଁ,
ସେ କେତେବେଳେ ଲବି କରିନାହାନ୍ତି, ଏତେ ବଡ଼ ଇଣ୍ଡଷ୍ଟ୍ରି ଏଠି ଲବିରେ ଚାଲେ, ସେ କେତେବେଳେ ଲବି କରିନାହାନ୍ତି ନିଜ ପାଇଁ, ସବୁବେଳେ ନୀରବ, ସବୁବେଳେ ଚୁପଚାପ, କେତେବେଳେ ରାଗିବା ତାଙ୍କର ଦେଖିନାହିଁ ମୁଁ। ଅଭିମାନ କରନ୍ତି ବେଳେବେଳେ ଇଣ୍ଡଷ୍ଟ୍ରିର ପରିସ୍ଥିତିକୁ ନେଇକିରି, ଗତିକୁ ନେଇକିରି, କିନ୍ତୁ ସେ ଅଭିମାନ କରିକି ଏତେ ଜଲ୍ଦି ସେ ଆମ ପାଖକୁ ଛାଡ଼ିକି ପଳେଇବେ ବୋଲି ଆମେ କେହି ବିଶ୍ୱାସ କରିନଥିଲୁ। ସେ ଯେଉଁ କହୁଥିଲେ ଆମେ ଆମ ଭିତରେ ସେ ଅଛନ୍ତି, ପୁଣି ଜନ୍ମ ହେଇକି ଆସିବେ, ପୁଣି ସେ ସଙ୍ଗୀତ ଶୁଭିବ, ତାଙ୍କ ସେ ଶାନ୍ତିରେ ଶୋଇଛନ୍ତି ଶାନ୍ତିରାଜ ଖୋସଲା, ଆଜି ଶାନ୍ତିରେ ଶୋଇଛନ୍ତି, ପୁଣି ଏକ ସକାଳକୁ ଅପେକ୍ଷା ନିହାତି ଭାବରେ ଆମର ଅଛି, ସେ ଆଉ ଥରେ ଫେରିବେ ଏବଂ ତାଙ୍କ ସଙ୍ଗୀତ ସବୁଦିନ ଆମ ପାଖରେ ଅମର ହେଇକି ରହିବ, ଏତିକି କାମନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ। ସକାଳ ସୁରୁଚ ଆଜି ଦେଇଛି ଓଡ଼ିଶା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶ ଶାନ୍ତିରାଜ ଖୋସଲା ଆମ ଘରେ ନାହାନ୍ତି। ମହାମାରୀ କରୋନା ତାଙ୍କୁ ଆମଠୁ, ତାଙ୍କ ପରିବାର ବର୍ଗଙ୍କ ଠାରୁ ଛଡ଼ାଇ ନେଇଛି। ଆଜି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସ୍ତବ୍ଧ, ଆମେ ସମସ୍ତେ ମର୍ମାହତ, ତାଙ୍କ ତିରୋଧାନରେ ଦୁଃଖିତ। ଶାନ୍ତିରାଜ କୋରାପୁଟରୁ କଟକ ଆସିଥିଲେ, ଆମରି ଘର ପାଖ ଝାଞ୍ଜିରିମଙ୍ଗଳାରେ ରହୁଥିଲେ, ତାଙ୍କ ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ। ବହୁତ ଭଦ୍ର, ନମ୍ର, ଆମାୟିକ, ଚୁପଚାପ ବ୍ୟକ୍ତିତ୍ୱ ସେ ଥିଲେ। କାହାରି ବିରୁଦ୍ଧରେ ତାଙ୍କର କୌଣସି ଅଭିଯୋଗ କିଛି ନଥିଲା, ନିଜର କର୍ତ୍ତବ୍ୟ କରି ଚାଲିଥିଲେ। ତାଙ୍କ ପ୍ରତିଭା ଫଳରେ ବହୁତ ଭଲ ଭଲ ମ୍ୟୁଜିକ୍ ଆଲବମ୍ ସେ ତିଆରି କରିଛନ୍ତି, ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଗୁଡ଼ାଏ ଭଜନ କରିଛନ୍ତି ଏବଂ ଗୁଡ଼ାଏ ଚଳଚ୍ଚିତ୍ର ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଯେମିତି ଧନେ ରଖିବୁ ଶପଥ ମୋର, ସପନର ସୌଦାଗର, ଡନ୍, ମୋତେ ଆଣିଦେବେ ଲକ୍ଷ ଫଗୁଣ, ରଙ୍ଗ ନମ୍ବର, ତୋର ମୋର ଯୋଡ଼ି ସୁନ୍ଦର, ଆଉ ଫେରିଆ ବୋଲି ଗୋଟେ ସୁନ୍ଦର ଚଳଚ୍ଚିତ୍ର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ଯେଉଁଥିପାଇଁ ସେ ଦୁଇ ଦୁଇ ଥର ଓଡ଼ିଶାର ସଂସ୍କୃତି ବିଭାଗ ତରଫରୁ ପୁରସ୍କୃତ ମଧ୍ୟ ହୋଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ। ତାଙ୍କରି ଭଳି ଜଣେ ମହାନ ପ୍ରତିଭାକୁ ଆମେ ହରାଇ, ସେଥିପାଇଁ ତାଙ୍କ ପରିବାର ବର୍ଗ ବହୁତ ମର୍ମ ଓ ଦୁଃଖିତ। ତାଙ୍କଠୁ ଶାନ୍ତିରାଜକୁ ଛଡ଼ାଇ ନେଲେ, ଆମ ଇଣ୍ଡଷ୍ଟ୍ରିକୁ ଛଡ଼ାଇ ନେଲେ, ତେଣୁ ଏତିକି କହିବି, ତାଙ୍କର ଅମର ଆତ୍ମାର ଈଶ୍ୱର ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେସିକି ସେତିକି ଧୈର୍ଯ୍ୟ, ସାହସ, ଶକ୍ତି, ମନୋବଳ ଦିଅନ୍ତୁ ଏହି ଦୁଃସମୟକୁ ସାମ୍ନା କରିବା ପାଇଁ। ଜୟ ଜଗନ୍ନାଥ। ସେଦିନ ସକାଳୁ ବାରମ୍ବାର ସାଙ୍ଗ ଦିଲ୍ଲୀର ଫୋନ୍ କଲ୍ ଆସିଥାଏ। ଫୋନ୍ ଯେତେବେଳେ ରିସିଭ୍ କଲି, ଫାଷ୍ଟ ତ ବିଶ୍ୱାସ କରିହେଲାନି, ମୋ ମାଇଣ୍ଡ ରିସିଭ୍ କଲାନି। ଖବରଟା ଯେତେବେଳେ ଶୁଣିଲି ଯେ ଶାନ୍ତି ହେଇ ଚାଲିଗଲି, ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା, ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ବିଶ୍ୱାସ ହେଲାନି ଯେ ଶାନ୍ତି ଭାଇ କୋଭିଡ଼ରେ ଚାଲିଯିବେ। 17 ତାରିଖ ତାଙ୍କ ସାଙ୍ଗରେ କଥା ହେଇଥିଲି, 12 ତାରିଖ ଆଡ଼କୁ ତାଙ୍କର 2-3 ଟ୍ୟୁନ୍ ପଠେଇଥିଲେ, ଗୀତ ବି ଦେଇଥିଲି, ଆଉ ଏଇ 10 ଦିନ ଭିତରେ ଏମିତି ହେଇଯିବ ମାନେ କହିଲା ବେଳକୁ ବି ବିଶ୍ୱାସ ଲାଗୁନି ଯେ ଶାନ୍ତି ଚାଲିଗଲେ। ଭାଇ, ତମ ବିନା କଟକଟା ପୁରା ଅଧୁରା ଅଧୁରା ଲାଗିବ, କଟକ କାହିଁକି, ଜୀବନଟା ପୁରା ଅଧୁରା ଅଧୁରା ହେଇଗଲା। ସେଦିନ ମୋତେ ବି 300-400 ଜଣ ଫୋନ୍ କଲେଣି ଏ ଭିତରେ ଯେ ଶାନ୍ତି ଭାଇଙ୍କୁ କେତେ ଜଣ ଭଲ ପାଆନ୍ତି, ମାନେ ସମସ୍ତେ ଭଲ ପାଆନ୍ତି, ଆଉ ମୋ ସାଙ୍ଗରେ ଯତ୍ନ ରବଧାନ ଆଉ ଶାନ୍ତି ରାଜର ଯେଉଁ ବଣ୍ଡିଂଟା ଥିଲା ସମସ୍ତେ ଜାଣିଛନ୍ତି। ମୋର ଏବେ ବି ମନେ ପଡ଼ୁଛି ଯେଉଁ 1998 ମୁଁ କଟକ ଯାଇଥାଏ, ଆଉ ତାପରେ ଗୋଟେ ବର୍ଷ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଥାଏ, ସେ ଭିତରେ ମୁଁ ଘରକୁ ଆସିଥାଏ ଆଉ ସେ ଭିତରେ ଶାନ୍ତି ଭାଇଙ୍କ ଏଣ୍ଟ୍ରି ହେଇଥାଏ।
ସାଙ୍ଗ ଦିଲ୍ଲୀରୁ ଫୋନ୍ ଆସିଲା, ରେ ଯତୀନ ଆମ ଭିତରେ ଆଉ ଜଣେ ଭାଇ ଆସିଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଆଉ ସବୁଠୁ ବଡ଼ କଥା ହେଲା ଯେ ତୋ ଭଳିଆ ପୁରା ମାନେ ତୋ ନେଚରର ତୁ ଆସିଲେ ଦେଖିବୁ ତମର ତୋର ଆଉ ତାର ବଣ୍ଡିଂ କେମିତି ହେବ। ସତ କଥା ଭାଇ, ମାନେ ମୁଁ ଆଉ ଶାନ୍ତି ଭାଇ ଗୋଟେ ମା ପେଟରୁ ଜନ୍ମ ହେଇନୁ, କିନ୍ତୁ ସେ ମୋର ବଡ଼ ଭାଇଠୁ କମ୍ ନଥିଲେ। ଭାଇ ଭଳିଆ ସ୍ନେହ ଥିଲା, ଆଉ ସବୁଠୁ ବଡ଼ କଥା ଯେ 20 ବର୍ଷର 22 ବର୍ଷର ଆମର ଯେଉଁ ତାଙ୍କ ସାଙ୍ଗରେ ଯେଉଁ ଭାବ ଥିଲା ସେଟା ତ ସବୁଦିନ ରହିବ। ତେବେ ସବୁଠୁ ବେଶୀ ମୁଁ ଶାନ୍ତି ଭାଇଙ୍କ ସାଙ୍ଗରେ ସବୁ ମାନେ ଆମେ ସମସ୍ତେ ଏକା ସାଙ୍ଗରେ ରହୁଥିଲୁ, ତା ଭିତରେ ଗ୍ରୁପ ଗ୍ରୁପ ହେଇକି ଗଲା ପରେ ସବୁଠୁ ବେଶୀ ସମୟ ମୁଁ ଶାନ୍ତି ଭାଇ ରୁମ୍ ସେୟାର କରିଛୁ, ଆଉ ପର୍ସନାଲ ଟୁ ପର୍ସନାଲ କଥା ବି ସେୟାର କରିଛୁ। ଆଉ ତାଙ୍କ ସାଙ୍ଗରେ ତ ମ୍ୟୁଜିକ୍ ଡିରେକ୍ଟର ଲିରିସିଷ୍ଟର କମ୍ବିନେସନ ଥିଲା, କେମିଷ୍ଟ୍ରି ଥିଲା, ଆଉ ମୁଁ କାହିଁକି ସାରା ସଙ୍ଗୀତ ଜଗତ ଗୋଟେ ଏମିତି ପ୍ରତିଭାକୁ ହରେଇଲା। ସେ ଖାଲି ମ୍ୟୁଜିକ୍ ଡିରେକ୍ଟର ନଥିଲେ, ଜଣେ ବେଷ୍ଟ ରେଞ୍ଜର ଭିତରୁ ଜଣେ ଥିଲେ, ଯେଉଁ ଓଡ଼ିଶାରେ ଯେଉଁ ଜନ୍ମ ହୋଇଛନ୍ତି, ଯେଉଁ କାଁ ଭାଁ ଯେତେ ମ୍ୟୁଜିକ୍ କମ୍ପୋଜର ମାନେ ରେଞ୍ଜର ଯିଏ କୁହନ୍ତୁ ସରୋଜ ନନ୍ଦ, ତାରା ଭାଇ, ଭାରତୀ ଭାଇ, ପ୍ରଫୁଲ୍ଲ ଭାଇ ଆଉ ଶାନ୍ତି ଭାଇ, ଏ ଅଦ୍ୱିତୀୟ ପ୍ରତିଭାମାନେ ତାଙ୍କ ଭିତରୁ ଜଣେ ଥିଲେ ଶାନ୍ତି ଭାଇ। ଭାଷାଟାଇଲ ଜିନିୟସ, ସେ ଖାଲି ମ୍ୟୁଜିକ୍ କମ୍ପୋଜର ନଥିଲେ, ଆରେଞ୍ଜର ନଥିଲେ, ତା ସାଙ୍ଗରେ ମ୍ୟୁଜିସିଆନ ଥିଲେ, ଗିଟାର ବଜାଉଥିଲେ, ମେଣ୍ଡୋଲିନ ବଜାଉଥିଲେ, ହାରମୋନିୟମ ପ୍ଲେ କରୁଥିଲେ, ସିଙ୍ଗର ବି ଥିଲେ, ଆଉ ତାଙ୍କର ତ ଯେତେ ଗୁଣ ବଖାଣିଲେ ସରିବନି। ଶାନ୍ତି ଭାଇ ସାଙ୍ଗରେ ଯେଉଁ ମୋର ବଣ୍ଡିଂର କଥା ହଉ କି ତାଙ୍କ ସାଙ୍ଗରେ ଯେଉଁ ଭାବର ଆଦାନ ପ୍ରଦାନ କଥା, ସେ କେବେ ବି ଏଇ ମାନେ ଦ୍ୱିପଦ କଥାରେ ସରିବନି। ଆଉ ଏବେ ବି ଭାଇ ଅଟକ ଗଲେ ଭାରି ଖାଲି ଖାଲି ଲାଗିବ, ଅଧୁରା ଅଧୁରା ଲାଗିବ। ତେବେ ସଙ୍ଗୀତ ଜଗତ ତମକୁ ହରେଇକି କଳା ଜଗତରେ ଗୋଟେ ବଡ଼ ଶୂନ୍ୟସ୍ଥାନ ହେଇଗଲା, ଆଉ ସବୁ ତେବେ ମୋ ହୃଦୟ ଭିତରେ ତ ତମେ ରହିବ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ଖାଲି ମୋ ହୃଦୟ କ'ଣ, ବହୁତ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ତମେ ରାଜ କରିବ ଶାନ୍ତିରାଜ। ଆଉ ଆଉ କ'ଣ କହିବି ଭାଇ, ମେ ଗଡ୍ ବ୍ଲେସ୍ ୟୁର ଡିଭାଇନ୍ ସୋଲ୍ ୱିଥ୍ ହିଜ୍ ହୋଲି ଟଚ୍। ମିସ୍ ୟୁ ଭାଇ, ଲଭ୍ ୟୁ। ए जाई फूल लो जाई फूल जाई फूल रे जाई फूल ए जाई फूल लो। ओडिया संगीत जगत पई पुणी गोटे बड़ क्षति, हम समस्त अति प्रिय शांतिराज खोसला शांति भाई कोविड रे पुणी आज सकाळ हमकु छाड़ी चली गले। ए किसी दिन तळे अमरेंद्र महांती भी से भाया कोविड रे देहांत होता। शांति भाई ना जमी से लोकटी सेमती ବହୁତ ବହୁତ ଫ୍ରେଣ୍ଡଲି ଥିଲେ ସେ। ଆମେ ସାଙ୍ଗ ହୋଇକରି ଷ୍ଟ୍ରଗଲ୍ କରୁଥିଲୁ ଝାଞ୍ଜିରୀ ମଙ୍ଗଳାରେ, ସାଙ୍ଗ ହୋଇକରି ଦୁଇ ଜଣ କ୍ୟାରିୟର ଆରମ୍ଭ କରିଛୁ। ମୁଁ ଯେତେବେଳେ କଟକ ଆସିଥିଲି ମୋର ମନେ ଅଛି 1996 ଦୁଇ ତିନି ଚାରି ବର୍ଷ ପରେ ସେ ଆସିକରି ପହଞ୍ଚିଲେ, ଏବଂ ବହୁତ ମେଜାଜିଆ ହସମୁଖ ଲୋକଟିଏ, ବହୁତ ଟ୍ୟାଲେଣ୍ଟେଡ଼, ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଭଲ ସେ ତାଙ୍କର ବହୁତ ଗୀତ, ଯେମିତି ରେ ବନ୍ଧୁ ହେଲା, ତାଙ୍କର ମୁଁ ସ୍ୱପ୍ନର ସୌଦାଗର ସିନେମା ହଉ, ଆଧୁନିକ ଗୀତ ହଉ, ଡେଉଁଛି ମୋ ବାଁ ଆଖି, ନିଜେ ଭଲ ଗାଉଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଭଲ ମ୍ୟୁଜିକ୍ ଆରେଞ୍ଜର ଥିଲେ। ଜାଇଫୁଲ ବୋଲି ଯେଉଁ ଗୀତଟି ବହୁତ ବଡ଼ ହିଟ୍, ବ୍ରଜ ନାୟକଙ୍କର ସେ ଗୀତର ଆରେଞ୍ଜର ସିଏ, ମୋର ନିଜର ମାଉସୀ ଘରବଡ଼ାର ଆରେଞ୍ଜର ସିଏ, ମ୍ୟୁଜିସିଆନ ହିସାବରେ ଏତେ ଟ୍ୟାଲେଣ୍ଟେଡ଼ ସେ ଥିଲେ। ସେ ରିଦିମ୍ ଗିଟାର ପ୍ଲେ କରୁଥିଲେ, ବାସ୍ ଗିଟାର ପ୍ଲେ କରୁଥିଲେ, ମେଣ୍ଡୋଲିନ, ଲିଡ୍ ଗିଟାର, ସବୁ ସବୁ ମୁଁ ଭାବୁଛି ବୋଧେ ଆମ ଜେନେରେସନର ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କଠୁ ସେ ସବୁଠୁ ବେଶୀ ଟ୍ୟାଲେଣ୍ଟେଡ଼ ସେ ଥିଲେ। ଏକାଧାରରେ ଜଣେ ସିଙ୍ଗର, ମ୍ୟୁଜିସିଆନ, ମ୍ୟୁଜିକ୍ ଡାଇରେକ୍ଟର, ଆଉ ବଡ଼ ବଡ଼ ଫିଲ୍ମ କରିଛନ୍ତି, ବ୍ରଜରାଜ ମୁଭିଜ୍ର ଡନ୍ କରିଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ବନ୍ଧୁ ଦ୍ୱିଭାଷୀ ଚଳଚ୍ଚିତ୍ର କରିଛନ୍ତି, ସଞ୍ଜୟ ନାୟକଙ୍କର ବହୁତ ସିନେମା ସେ କରିଛନ୍ତି, ବହୁତ ମେଲୋଡ଼ିୟସ୍ ସେ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ବଡ଼ ଲସ୍ ହେଲା, ଯେତିକି ବଡ଼ ସଙ୍ଗୀତ ନିର୍ଦ୍ଦେଶକ ନ ହରେଇଛି ଓଡ଼ିଶା, ତାଠୁ ବଡ଼ ଗୋଟେ ବନ୍ଧୁ ହରେଇଲି ମୁଁ। କ'ଣ ହେଉଛି କେଜାଣି, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ତାଙ୍କର ଯେଉଁ ପରିବାରରେ ବର୍ତ୍ତମାନ କିଛି ଦିନ ତଳେ ତାଙ୍କର ଭାଇ ବି ଚାଲିଯାଇଥିଲେ 6 ମାସ ତଳେ, ସବୁବେଳେ ତାଙ୍କ ସାଙ୍ଗେ ଦେଖା ହୁଏ, ବକ୍ସି ବଜାର ଖଟିରେ ସେ ଆସନ୍ତି ବରା ନେବା ପାଇଁ, ସେଠି ସେଠି ସେ ଠିଆ ହେଇଥାନ୍ତି, ମୁଁ ଏପଟୁ ଯିବା ଆସିବା କଲାବେଳେ ପ୍ରାୟ ଦେଖା ହୁଏ।
ଗୁଲି ଖଟି କରିବାରେ ଏକ ନମ୍ବର ମଣିଷ ଥିଲେ, ଭାରି କମେଡ଼ି କରୁଥିଲେ। ବହୁତ ବଡ଼ ଲସ୍ ହେଲା ଆମର, ବହୁତ ବଡ଼ ଲସ୍ ହେଲା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ପରିବାର ମାନେ ତାଙ୍କ ପରିବାର ପୁରା ପୁରୁଷହୀନ ହୋଇଗଲା ତାଙ୍କ ପରିବାର। ତାଙ୍କ ପରିବାର ପାଇଁ ସମସ୍ତେ ଚାଲନ୍ତୁ ମିଶିକିରି ଠାକୁରଙ୍କୁ ଡାକିବା। ନମସ୍କାର, ଆଜି ଦୁଃଖ ସହିତ କହିବାକୁ ପଡ଼ୁଛି ଯେ ଶାନ୍ତିରାଜ କୌଶଲା ସାର୍ ଆମକୁ ଏକା କରିଦେଇ ଚାଲିଗଲେ। ଆଜି ସେ ନାହାନ୍ତି ବୋଲି ସମସ୍ତଙ୍କର ହୃଦୟରେ ବହୁତ କଷ୍ଟ ହେଉଛି। ସାର୍ ମୋ ପାଇଁ ଗୋଟେ ଭଲ ୱେଲ୍ ୱିସର୍ ଥିଲେ, ମୋତେ ବହୁତ ଗାଇଡ଼ କରୁଥିଲେ, ବହୁତ ଜିନିଷ ମୋତେ ଶିଖେଇଥିଲେ। ଆଉ ଏଇ କମ୍ ଦିନରେ ତାଙ୍କ ସହିତ କାମ କରିକି ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିଛି। ଆଜି ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଓମ୍ ଶାନ୍ତି। ନମସ୍କାର, ମୁଁ ଆସମା ପଣ୍ଡା। ଶାନ୍ତି ଭାଇଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ କ୍ଲିପ୍ ମୋତେ ବନେଇକି ଦେବାର ଅଛି, ଗୋଟେ ଦୁଇ ମିନିଟ୍ର ଗୋଟେ କ୍ଲିପ୍। କିନ୍ତୁ ମୁଁ ଭାବୁନି କି ଜଣେ ମଣିଷ ଯାହାଙ୍କ ସାଙ୍ଗରେ ଏତେ ବର୍ଷ ଧରିକି ମୁଁ କାମ କରିଛି, ଏତେ ବର୍ଷ ଧରିକି ଜଡ଼ିତ ଅଛି, ତାଙ୍କୁ ଗୋଟେ ଏତେ ଛୋଟିଆ କ୍ଲିପ୍ ଭିତରେ ମୁଁ କ'ଣଟା ଡେସ୍କ୍ରାଇବ୍ କରିବି, ମୁଁ ନିଜେ ବି ସେଇଟା ବୁଝିପାରୁନି। କାହିଁକିନା ଶାନ୍ତି ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କଟା ଆଜିର ନୁହଁ, ବହୁତ ବହୁତ ଦିନର। ମୁଁ ଯେହେତୁ ବହୁତ ଛୁଆବେଳୁ ଗୀତ ଗାଇବା ଆରମ୍ଭ କରିଥିଲି ଇଣ୍ଡଷ୍ଟ୍ରିରେ, ମୁଁ କ୍ଲାସ୍ 8ରେ ପଢ଼ୁଥିଲି ସେତେବେଳେ ମାଧ୍ୟମ ଷ୍ଟୁଡିଓରୁ କଲ୍ ଯାଇଥିଲା ବାପାଙ୍କୁ ଗୋଟେ ଗୀତ ପାଇଁ। ଜଣେ ବହୁତ ବଡ଼ ସିଙ୍ଗରଙ୍କର ସେ ଗୀତଟି ଗାଇବାର ଥିଲା, ବଟ୍ ପ୍ରଡ୍ୟୁସରଙ୍କ ପାଖରେ ସେତେ ବଜେଟ୍ ନଥିଲା ସେ ସିଙ୍ଗରଙ୍କୁ ନେବା ପାଇଁ, ତ ତାଙ୍କ ରିପ୍ଲେସମେଣ୍ଟରେ ମୋତେ ନିଆଯାଇଥିଲା। ଆଣ୍ଡ ଶାନ୍ତି ଭାଇ ଯେତେବେଳେ ତ ଷ୍ଟୁଡିଓରେ ଦେଖିଥିଲେ ବହୁତ ଟେନ୍ସନ୍ ହେଇଯାଇଥିଲେ କି ଅଷ୍ଟମ ଶ୍ରେଣୀର ଗୋଟେ ଛୋଟ ଛୁଆ ଆସିଛି ଗୀତ ଗାଇବା ପାଇଁ, ଜଣେ ଏତେ ବଡ଼ ସିଙ୍ଗରଙ୍କ ପାଇଁ ଗୀତ କରାହେଇଛି, ଏତେ ଡିଫିକଲ୍ଟ ଗୀତ ସେ ଗାଇବ କେମିତି। ମୋତେ ହାରମୋନିୟମରେ ଶାନ୍ତି ଭାଇ ପ୍ରାକ୍ଟିସ୍ କରାଇଥିଲେ ସେତେବେଳେ, ଆଉ ସେତେବେଳେ ଶାନ୍ତି ଭାଇ ବହୁତ ହାଇପ୍ରେ ଥାନ୍ତି, ବହୁତ ସାରା ଗୀତ ତାଙ୍କର ମାର୍କେଟରେ ହିଟ୍ ଚାଲିଥାଏ, ତ ମୋ ମନ ଭିତରେ ବି ଡର ଥାଏ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର କେମିତି କ'ଣ ଗୀତ ହେବ, କେମିତି ମୁଁ ଗାଇବି ଠିକ୍ରେ। ବଟ୍ ଯେତେବେଳେ ମାଇକ୍ରୋଫୋନ୍ରେ ଗୀତ ଗାଇଲି, ଶାନ୍ତି ଭାଇ ଲାଇକ୍ ଗୋଟେ ଏମିତି ଆଉ ସେ ଏକ୍ସପ୍ରେସନ୍ଟା ମୋର ଆଜି ଯାଏଁ ମନେ ଅଛି ଶାନ୍ତି ଭାଇଙ୍କର, ମାନେ ତା ପରଠୁ ବହୁତ ଦେଖା ହୁଏ। ମୋତେ ଶାନ୍ତି ଭାଇ କହନ୍ତି ତୋ ଫାର୍ଷ୍ଟ ଗୀତ ତୁ ମୋର ଗୀତ ଗାଇଛୁ, ସେଇଥିପାଇଁ ମୁଁ ତତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରେ। ଆକ୍ଚୁଆଲି ତା ପୂର୍ବରୁ ମୁଁ ମନ୍ମଥଙ୍କର ଗୀତ ଗାଇଛି, ପଙ୍କଜ ଜଲ୍ଙ୍କର ଗୀତ ଗାଇଛି, କିନ୍ତୁ ମୁଁ ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଦୂରଦର୍ଶନର, ତ ଦୂରଦର୍ଶନରେ ଯେଉଁ ସବୁ ଗୀତ ତିଆରି ହୁଏ ଛୋଟ ଛୁଆମାନଙ୍କ ପାଇଁ ସେଇ ଗୀତ ଗାଉଥିଲି। ଆଉ କିଛି ଭଜନ ମୁଁ ଗାଇଥିଲି ଯେଉଁଟାକି ମନ୍ମଥ ମିଶ୍ର ଅଙ୍କଲ ମୋତେ ବୋଲାଉଥିଲେ କିମ୍ବା ପଙ୍କଜ ଜଲ୍ ଅଙ୍କଲ ବୋଲାଉଥିଲେ, କିନ୍ତୁ ମୁଁ ମଡର୍ଣ୍ଣ ଗୀତ କେବେ ଗାଇନଥିଲି। ଶାନ୍ତି ଭାଇଙ୍କ ନିର୍ଦ୍ଦେଶନାରେ ମୁଁ ପ୍ରଥମ କରିକି ଗୋଟିଏ ଆଧୁନିକ ଗୀତ ଗାଇଥିଲି କ୍ୟାସେଟ୍ରେ, ସେତେବେଳେ କ୍ୟାସେଟ୍ ଆସୁଥିଲା, କ୍ୟାସେଟ୍ ନାଁ ଥିଲା ଗାଇଲା ବଏଜ୍, ତ ଅଜସ୍ର ମେମୋରି ତାପରେ ତାଙ୍କ ସାଙ୍ଗରେ ଅଛି। ବହୁତ ଭଲ ବେସ୍ ଗିଟାର ପ୍ଲେୟାର ଥିଲେ, ବହୁ ସମୟ ଦେଖିଛେ ତାଙ୍କ ଷ୍ଟୁଡିଓରେ, ଜଣେ ମ୍ୟୁଜିକ୍ ଡିରେକ୍ଟର ହିସାବରେ, ଜଣେ ମ୍ୟୁଜିକ୍ ଆରେଞ୍ଜର ହିସାବରେ, ଜଣେ ବେସ୍ ଗିଟାର ପ୍ଲେୟାର ହିସାବରେ, ଜଣେ ବହୁତ ହି ଭଲ ଆର୍ଟିଷ୍ଟ ଥିଲେ ସେ, ତା ସାଙ୍ଗରେ ଜଣେ ବହୁତ ହି ଭଲ ମଣିଷ ଥିଲେ। କ୍ୟାରିୟର ଇନିସିଆଲ ଡେଜ୍ରେ ଆମେ ବହୁତ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ଫେସ୍ କରୁ ଯେଉଁମାନେ ଷ୍ଟୁଡିଓରେ ବହୁତ ଡିମୋରାଲାଇଜ୍ କରନ୍ତି, ବଟ୍ ଶାନ୍ତି ଭାଇ ସେମିତି ଜମା ନଥିଲେ, ଜମା ବି ସିଙ୍ଗରକୁ ସେ ଅନ୍କମ୍ଫର୍ଟେବୁଲ୍ ଫିଲ୍ କରାଇବାକୁ ଦିଅନ୍ତିନି। ମୁଁ ଯେତେଟା ଗୀତ ଶାନ୍ତି ଭାଇଙ୍କର ଗାଇଛି ଯେଉଁଠି କିଛି ମୋତେ ବୁଝିବାରେ ପ୍ରୋବ୍ଲେମ୍ ହୁଏ, ଶାନ୍ତି ଭାଇ ଏତେ ଟ୍ୟାଲେଣ୍ଟେଡ୍ ଥିଲେ ଫଟାଫଟ ଗୀତର ସରଗମ ବର୍ଗମ କରିକି କେଉଁ ରାଗ୍ରେ ଅଛି କ'ଣ ଅଛି ବୁଝେଇ ଦିଅନ୍ତି, ଆଉ ଏତେ ସୁନ୍ଦର ଗୋଟେ ଗ୍ରାଫ୍ ତିଆରି କରିଦିଅନ୍ତି ଗୀତର କି ଗୋଟେ ସିଙ୍ଗରକୁ ବୁଝିବାକୁ ଜମା ବି ଟାଇମ୍ ଲାଗେନି, ଆଉ ବହୁତ ସହଜ ଭାବରେ ସେ ଗୀତ ଗାଇଦିଏ। ଆଉ ସେଇଟା ହେଇପାରେ ବିକଜ୍ ଶାନ୍ତି ଭାଇଙ୍କର ପାଖରେ ଜ୍ଞାନର ଅଜସ୍ର ଭଣ୍ଡାର ଥିଲା, ସେ ଜାଣିଥିଲେ କେମିତି ବୁଝେଇଲେ ସିଙ୍ଗରଟା ବୁଝିବ, କେମିତି ମୁଁ ଯଦି ସେ ସିଙ୍ଗରଟେ ବୁଝି ନ ପାରୁଛି ମୁଁ କେମିତି ତାକୁ ରାଗରେ ସରଗମରେ କନ୍ଭର୍ଟ କରିକି କେମିତି ବୁଝେଇଲେ ଗୋଟେ ସିଙ୍ଗର ଜଲ୍ଦି ବୁଝିପାରିବ। ସୋ ହି ୱାଜ୍ ଏ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍। ବେଶୀ କିଛି କହିବାକୁ ଚାହୁଁନି କାହିଁକିନା ଅଲରେଡ଼ି ଶାନ୍ତି ଭାଇ ଆମ ଭିତରେ ନାହାନ୍ତି, ଆଉ ମୋର ବୟସ ବି ବହୁତ କମ୍ ଶାନ୍ତି ଭାଇଙ୍କ ବିଷୟରେ କହିବା ପାଇଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଇମୋର୍ଟାଲ କ୍ରିଏସନ୍ ସେ ଦେଇଛନ୍ତି, ସେଇ କ୍ରିଏସନ୍ ଗୁଡ଼ାକ ସବୁ ଅମର, ସେଗୁଡ଼ାକ କେବେ ଲୋକମାନଙ୍କ ମନରୁ ଯିବନି। ମାନେ ଶାନ୍ତି ଭାଇଙ୍କ ଗୀତ ସବୁବେଳ ପାଇଁ ରହିବ, ଚିରକାଳ ପାଇଁ ରହିବ। ଆମ ସମୟରେ ଆମେ ଶୁଣୁଛୁ, ଆମ ପରବର୍ତ୍ତୀ ପିଢ଼ି ପିଲାମାନେ ଶୁଣୁଛନ୍ତି, ତାଙ୍କ ପରବର୍ତ୍ତୀ ପିଢ଼ି ପିଲାମାନେ ବି ଶୁଣିବେ। ସେ ଏଇ ଭଳିଆ ଗୀତ ସବୁ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ତେଣୁ ନିକଟରେ ଖାଲି ଏତିକି ହାତ ଯୋଡ଼ିକି ପ୍ରାର୍ଥନା କରିବି କି ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ମନୋବଳ ଦିଅନ୍ତୁ କି ଏଇ ଯେଉଁ ବିପଦ ତାଙ୍କ ପରିବାର ଉପରେ ଆସିଛି
ସେଇଟା ସହିବାର କ୍ଷମତା ଦିଅନ୍ତୁ ପିଲାମାନଙ୍କୁ ଭଗବାନ, ଆଉ ଖାଲି ଶାନ୍ତି ଭାଇଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଆଉ କିଛି କହିବା ପାଇଁ ମୋ ପାଖରେ ବେଶୀ ନାହିଁ, ବଟ୍ ମୁଁ ଶାନ୍ତି ଭାଇଙ୍କର ପର୍ସନାଲି ଜଣେ ତାଙ୍କ ଟ୍ୟାଲେଣ୍ଟର ବହୁତ ବଡ଼ ଆଡ଼ମାୟର। ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ, ବହୁତ ସମ୍ମାନ କରେ ଆଜ୍ ଏ ମ୍ୟୁଜିସିଆନ। ଆଉ ଓଡ଼ିଶାରେ ତାଙ୍କର ଜାଗା ଆଉ କେହି ନେଇପାରିବେନି, ସେ ଜାଗା ସବୁବେଳେ ଶୂନ୍ୟସ୍ଥାନ ହୋଇକି ରହିବ, ସବୁବେଳେ ଅପୂରଣୀୟ ହୋଇକି ରହିବ। ବହୁତ ବହୁତ ଗୋଟେ ଦୁଃଖର ଦିନ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ଜଣେ ଆମେଜିଂ କମ୍ପୋଜର୍ ଆଣ୍ଡ ଆରେଞ୍ଜର ଶାନ୍ତିରାଜ ଖୋସଲା ସାର୍ ଆମମାନଙ୍କୁ ଛାଡ଼ିକି ଚାଲିଯାଇଛନ୍ତି ଆଜି। ମୁଁ ନିଜେ ବିଶ୍ୱାସ କରିପାରୁନି, କାହିଁକିନା ଜଷ୍ଟ ଲକ୍ଡାଉନ୍ ପୂର୍ବରୁ ତାଙ୍କ ସହିତ ମୁଁ ତାଙ୍କର ସିନେମା ନାୟିକାର ରେକର୍ଡ଼ିଂ ଆମେ କରୁଥିଲୁ, ସେଇଟା ତାଙ୍କର ଶେଷ ସିନେମା ଏବଂ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଶେଷ ରେକର୍ଡ଼ିଂ ଆମେ ଏକାଠି କରୁଛୁ ବୋଲି। ବହୁତ ଗୁଡ଼େ ଗୀତ ପେଣ୍ଡିଂ ଅଛି ଯେଉଁଗୁଡ଼ା କରିବାର ଥିଲା ଆଫ୍ଟର ଲକ୍ଡାଉନ୍, ମାନେ ଏମିତି ଗୋଟେ ବହୁତ ହି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ମୋର ପ୍ରେୟର୍ସ ତାଙ୍କ ଫ୍ୟାମିଲି ପାଇଁ, ସେମାନେ ଷ୍ଟ୍ରଙ୍ଗ ହୋଇକି ଏହି ପରିସ୍ଥିତିକୁ ସାମ୍ନା କରନ୍ତୁ। ମୁଁ ଜାଣିଛି ବହୁତ ଡିଫିକଲ୍ଟ ଟାଇମ୍ସ ଆମ ପାଇଁ ବି, ତାଙ୍କ ଫ୍ୟାମିଲି ପାଇଁ ବି, ବଟ୍ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ସମସ୍ତେ ପ୍ରେ କରିବା ଏ ସମୟଟି ଜଲ୍ଦି କଟିଯାଉ ଏବଂ ଆମେ ପୁଣି ଆମର ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍କୁ ଫେରିପାରିବା। ରେଷ୍ଟ ଇନ୍ ପିସ୍। ପ୍ରଥମେ ନମସ୍କାର। ଶାନ୍ତି ଭାଇଙ୍କ କଥା କ'ଣ କହିବି, ଯଦି ଆଜି ମୁଁ ପ୍ରତିଷ୍ଠିତ ହେଇଥାଏ ଭଜନ ବୋଲିକି, ୱାନ୍ ଆଣ୍ଡ ଓନ୍ଲି ଶାନ୍ତି ଭାଇଙ୍କର ଅବଦାନ। ଆଜି ଯଦି ମୁଁ ପରିଚିତ ହେଇଥାଏ ଲୋକଙ୍କ ପାଖରେ ଶାନ୍ତି ଭାଇଙ୍କର କମ୍ପୋଜିସନ ଭଜନ ସନ୍ଧ୍ୟାରେ ତୁ, ଏଇ ଗୀତ ମୋତେ ବହୁତ ପ୍ରସିଦ୍ଧି ଆଣିଥିଲା। ଶାନ୍ତି ଭାଇଙ୍କର କମ୍ପୋଜିସନ ଏବଂ ମୋର ବନ୍ଧୁ ଅରୁଣ ମନ୍ତ୍ରୀଙ୍କର ରଚନା, ମୁଁ ତାଙ୍କ ବିଷୟରେ କହିବାଟା, ଯେମିତି ଦିଲୁ କହୁଥିଲା ସମସ୍ତେ ଆମେ ଏକାଠି ବିତେଇଛେ ଗୋଟେ ଘରେ, ଯତୀନ୍ଦ୍ର ପ୍ରଧାନ, ଅଭିଜିତ, ମୁଁ, ଅରୁଣ, ଶାନ୍ତି ଭାଇ, ସେ ସ୍ମୃତି ଗୁଡାକ ମନେ ପଡିଲେ ଭାରି ବ୍ୟସ୍ତ ବିବ୍ରତ ଆମେ ହବୁ। ତେଣୁ ମୋ ମତରେ ଅରୁଣ ଯୋଉ କଥା କହୁଥିଲା ମୁଁ ଏକମତ, ଶାନ୍ତି ଭାଇ ଶାନ୍ତିରେ ଶୋଇଛନ୍ତି, ଭାଉଜ ମଧ୍ୟ ଶାନ୍ତିରେ ରହିବାକୁ ଆମେ ଚେଷ୍ଟା କରିବା, ସମସ୍ତଙ୍କ ସହଯୋଗ ସାହାଯ୍ୟ ତାଙ୍କୁ ଆମେ ଦବା। ସେଇ ଯୋଉ ଗୀତ ମୁଁ ଗାଇକି ଆଜି ଏତିକି ବାଟ ଆସିଛି, ସେ ଗୀତରୁ ପଦୀଟିଏ ଗାଇବି ଶାନ୍ତି ଭାଇଙ୍କ ପାଇଁ, ଏଇଟା ମୋର ବଡ ଶ୍ରଦ୍ଧାଞ୍ଜଳି ହବ, ସ୍ମୃତିଚାରଣ କରିବି। ଶାନ୍ତି ଭାଇ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ସେ ଗୀତରୁ ପଦେ ନ ଗାଇଲେ ମୋ ଜୀବନ ସାର୍ଥକତା ହବନି। ଗୋଟିଏ ପଦ ଗାଉଛି, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଓ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ଗୀତ ତୋ ହାତ ତିଆରି ମାଟି କଣ୍ଢେଇ ମୁଁ, ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି, ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି, ଓ ଜୀବନ ବାଟରେ ତୁ, ଧର୍ମ ଘାଟରେ ତୁ, ଜୀବନ ବାଟରେ ତୁ,
धर्म घटरे तू मो पापरे पुण्य रे मो हसरे लुहरे मो पापरे पुण्य रे मो हसरे लुहरे तू तू रे कालिया तू भजन संध्या रे तू सकाळ पूजा रे तू मनीष अछि दिल्लु अछि समस्त अछे सत्तरे से स्मृति को आमे मने पकेवा सब बेले एथि पई जेते आमे मने पकोजो जेते स्मृति चारण करथिवा शांति भई आमे समस्तिंगर एथि रहिबे बाबूजो नमस्कार बाबू शांति भई प्रथमे 98-97 लास्ट आड़ को आमे एनटीटी रे प्रथम देखा शांति भई सांगरे आमे गोटे सेटअप थिलु ढेंकनाल बाबुली भाई आशीष भाई मु पुरी बाबुली भाई आमे गोटे सेटअप थिलु से सेटअप रे प्रथमे शांति भाई गोटे गीत करथिले जो गीत रे शांति भाई मेंडोलिन टेनर एगुडा बजेथिले आ तांकर प्लेइंग स्टाइल टा आमको बहुत भल लागथिला कंपोजिशन स्टाइल भी बढ़िया लगता आम गोटे कही शांति भाई आप कटक रही जाऊना आम सेटअप भी गोटे प्लेयार दरकार थिला आशीष भाई जदिओ आम पाखे बजाऊ मेंडोलिन टेनर बजाऊ इलेक्ट्रिक गिटार कि मैक्सिमम बजाऊ तेणु शांति भाई आम रिक्वेस्टा रखी थे आटक आसते आम सेटअप सांगे से जड़ित जितेबाला सेटअप सांगे जड़ित आम कहलु शांति भाई आप बेस गिटार बजाऊ बेस गिटार भी बजाते आशीष भाई स्ट्रोक बजेबे से राजी हो कि सेटअपटा आम रनिंग करें भल भल कम कर चलु आगको शांति भाई भाग्य खोली था कहीं से मल्टी टैलेंटेड थे तेणु कंपोजिशन अरेंजमेंट यही जातिर जिनस गुड़ाक से बहुत कले आ बहुत जल्दी से ना करगले आगवान आशीर्वाद था से आग को आगे बढ़ी चलने किंतु जो मान सांगे से थिले से मानक से मिस करना से मानक नहींक ही आग को जाते सब बेले से गोटे जिनस कहते गोटे जिनस मन भितर थिला जे गोटे गीत मोर गोटे गड़ आ मु गीत को जितबार हेले मोर सैन्य मान स्ट्रंग करी तेणु से मैक्सिमम जगार प्रमोद बाबू आउ मनीष तीन जन को से मुख्य सैन्य हिसाब से देखुले आ आमे माने भी तांको पई सेमिति जीवन दउथलु गोटे गोटे गीतरे आ से सक्सेस हेई जाउथिले तांकर पर्सनल टैलेंट तांको बहुत सक्सेस करथिला सेथरु आमे भी बूस्ट पाउथलु आ से आमको आमठु बड़ हेले भी बड़ भाईर स्नेह दउथले आ सांगर भी स्नेह रे कमे कम करिनांति आमको तेणु सीए जेतेबेले भी जो काम करथिले से आउ गोटे गुण तक भितर थिला जे मिमिक्री आर्टिस्ट बढ़िया मिमिक्री करते हसई हसई गड़े दूसरे सेटा आम अभाव कर शांति भाई आम सान भी आम कथा शुणुले सी आम जापरुन तक सब सुख दुखर आम सांगे थिलु किंतु एटा कौन है भगवान आमको कहीं पाप देले पापी भाविले ये आम सामिल करें आमको से सामिल कर पारे आम पाखे ठिया हो पार जोटा कि आम जीवन सारापी निज गोटे दोष दोष भाव शांति भाई विषय प्लीज आईपर 2001 मसीह शांतिदास सहित मोर देखाई से दिन मु बहुत भांगी पड़ी थी कारण मोर स्वर्गत सरोज नंद देहांत होता से मृत्यु मु बहुत भांगी पड़ी थी एवं से दिन मत आश्वासना दे मत कही मनीष तोर गोटे काका मरीगले से ना आउ गोटे काका तो अच्छी सान काका अच्छी तू कहीं भांगी पड़ुचु कहीं तू व्यस्त होकर प्रतिज्ञा और से ही कर्तव्य तांकर शेष निश्वास पर्यंत मो प्रति मो परिवार प्रति थिला सेथिपाई मु तांको निकटरे चिर कृतज्ञ एवं तांकर परिवार निमन्त्रे मध्य मु तांकर शुभकामना करुछि एवं से एमिति एक स्नेही लोक थिले
ଯେ ତାଙ୍କ ଭାବରେ ମାନେ ତାଙ୍କଠୁ ଆମେ କେବେ ବି କୌଣସି ପ୍ରକାର ମିସ୍ବିହେଭ୍ ପାଇନୁ କି କୌଣସି ପ୍ରକାର କେବେ ମଧ୍ୟ ଆମକୁ ରାଗି ନାହାନ୍ତି ଏବଂ ସେ ପ୍ରତ୍ୟେକ ମୁହୂର୍ତ୍ତରେ 100% କାମ କରି କାମରେ ଆମକୁ ସହଯୋଗ କରୁଥିଲେ ଏବଂ ଆମକୁ ସପୋର୍ଟ କରୁଥିଲେ ଯେଉଁଟାକି ତାହେଲେ ଆମର କ୍ୟାରିୟର ମଧ୍ୟ ଆଜି ଏତେ ଦୂର ଆସିପାରିଛି ତାଙ୍କ ପାଇଁ ମଧ୍ୟ ସେଥିରେ ତାଙ୍କର ବହୁତ ବଡ଼ ହାତ ଏବେ ତ ପ୍ରଫେସନାଲ୍ କ୍ଷେତ୍ରରେ ଯାହା ବି ହେଉ କିନ୍ତୁ ପର୍ସନାଲ୍ କ୍ଷେତ୍ରରେ ତାଙ୍କର ବହୁତ ବ୍ୟକ୍ତିଗତ କଥା ଏବଂ ତାଙ୍କର ବହୁତ ବିଷୟ ସେ ସେୟାର କରୁଥିଲେ ଏବଂ ସେ ମୋତେ ବେଟା ବୋଲି ଡାକୁଥିଲେ ଏବଂ କେବେ ମଧ୍ୟ ନାଁ ଧରି ଡାକୁନଥିଲେ ଫୋନ୍ କଲେ ହ୍ୟାଲୋ ବେଟା କେମିତି ଅଛୁ ବୋଉ କେମିତି ଅଛି ଛୁଆମାନେ କେମିତି ଅଛନ୍ତି ସମସ୍ତ ବିଷୟ ଏବଂ ସେହି କଥାଗୁଡ଼ାକ ବର୍ତ୍ତମାନ ମନେ ପଡ଼ିଲେ ବହୁତ ମନରେ ବହୁତ କୋହ ଆସେ ଏବଂ ସେଇଟା ସହଜ ନୁହଁ ଭୁଲିବା ପାଇଁ ଏବଂ ତାଙ୍କର ଏତେ ସ୍ନେହ ଏତେ ଆଦର ଏବଂ ଏତେ ପର୍ସନାଲିଟି ତାଙ୍କର ଏତେ ଭଲ ସେ କେବେ କାହା ବିରୁଦ୍ଧରେ ଗପିବେନି କାହା କିଏ କୌଣସି କିଏ କ'ଣ କଲା କୌଣସି ବିଷୟରେ ସେ ଚିନ୍ତା କରିବେନି ସେ କମ୍ କାମ କରୁଥିଲେ କିନ୍ତୁ ଭଲ କାମ କରୁଥିଲେ ଏବଂ ବହୁତ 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 ଟ୍ୟାଲେଣ୍ଟେଡ୍ ଥିଲେ ସେ ଏକ ଧାରାରେ ସେ ମ୍ୟୁଜିସିଆନ୍ ଥିଲେ କମ୍ପୋଜ୍ କରୁଥିଲେ ଆରେଞ୍ଜମେଣ୍ଟ କରୁଥିଲେ ଏବଂ ଗୀତ ଗାଉଥିଲେ ଏବଂ ଗିଟାର ପ୍ଲେ କରୁଥିଲେ ଏବଂ ବହୁତ ସବୁଠୁ ତାଙ୍କ ଭଲ ଗୁଣ ହେଲା ସେ ଏକ ବହୁତ ଭଲ ମଣିଷ ଥିଲେ ଏବଂ ତାଙ୍କର ସେ ଭଲ ମଣିଷ ମୋତେ ଯିଏ ଫୋନ୍ କରୁଛି ବର୍ତ୍ତମାନ ସେ କାନ୍ଦୁଛି ଏବଂ ତାଙ୍କର ସେହି ତାଙ୍କର ସେ କଥାବାର୍ତ୍ତା ଏବଂ ତାଙ୍କର ସେ ଚାଳନା ମାନେ ତାଙ୍କର ସହିତ ଡିଲିଂସରେ ସମସ୍ତେ ଯିଏ ମୋତେ କଣ୍ଟାକ୍ଟ କରୁଛି କ'ଣ ହେଲା ମନେ ଶାନ୍ତି ଭାଇ ଚାଲିଗଲେ ସମସ୍ତେ କାନ୍ଦି କାନ୍ଦି ମୋ ସହିତ କଥା ହେଉଛନ୍ତି କାହିଁକି ନା ତାଙ୍କଠୁ ସେମାନେ ମାନେ ସେହିପରି ଆଦର ପାଇଛନ୍ତି ସେହିପରି ସ୍ନେହ ପାଇଛନ୍ତି ଏବଂ ମୁଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାର ପ୍ରଭୁରେ ଲାଗି ରୁହନ୍ତୁ ଏବଂ ତାଙ୍କ ପରିବାର ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଧନ୍ୟବାଦ 2004 ମୁଁ ଏକ ଖ୍ରୀଷ୍ଟିଆନ ମ୍ୟାରେଜ୍ ସଙ୍ଗ ଗାଇଥିଲି ଆଉ ସେ ଗୀତଟିକୁ ମୋ ଭାଇ କମ୍ପୋଜ୍ କରିଥିଲା ଆଉ ଶାନ୍ତି ଦାସ ସେ ଗୀତର ଆରେଞ୍ଜମେଣ୍ଟ କରିଥିଲେ ଆଉ ଯେହେତୁ ଆମର ବିବାହ ସେ ସମୟରେ ହେଇନଥିଲା ତ ଶାନ୍ତି ଦାଙ୍କୁ ମୁଁ ଭଲସେ ଜାଣିନଥିଲି କିନ୍ତୁ ସେ ଗୀତଟିକୁ ସେ ଏତେ ସୁନ୍ଦର ଭାବରେ ଆରେଞ୍ଜ କରିଥିଲେ ଆଜିକୁ ପ୍ରାୟ 17 ହେବ ଯେଉଁ ସମୟରେ ବି ସେ ଗୀତ ଆମେ ଶୁଣୁ ବା ଅନ୍ୟ ମ୍ୟାରେଜ୍ ମାନଙ୍କରେ ମୋତେ ଗାଇବା ପାଇଁ ସୁଯୋଗ ଦେଲେ ମୁଁ ଗାଏ ଲୋକମାନେ ବହୁତ ପସନ୍ଦ କରିଥାନ୍ତି ସେ ଗୀତଟିକୁ ଆଉ କିଏ ସେ ଏଇଟା କମ୍ପୋଜ୍ କରିଛି କିଏ ଆରେଞ୍ଜ କରିଛି ବୋଲି ସମସ୍ତେ ପଚାରନ୍ତି ଆଉ ଶାନ୍ତି ଦାଙ୍କର ସେ ସୁନ୍ଦର ଆରେଞ୍ଜମେଣ୍ଟ ମୁଁ କେବେ ବି ଲାଇଫ୍ରେ ଭୁଲିବିନି ଏତେ ହୃଦୟସ୍ପର୍ଶୀ ଥିଲା ଆଜି ପର୍ଯ୍ୟନ୍ତ ସେ ଗୀତ ବହୁତ ଫେମସ୍ ହେଇଛି ଆଉ ଶାନ୍ତି ଦାଙ୍କୁ ପର୍ସନାଲି ମୁଁ ଯେତେବେଳେ ଜାଣିଲି ଆମ ବିବାହ ପରେ ସେ ମୋତେ କେବେ ନିହାରିକା ବୋଲି ନାଁ ଧରି ଡାକନ୍ତିନି ସବୁବେଳେ ବୋଉ ବୋଲି ଡାକିବେ ଆଉ ବହୁତ ଧୀର ନମ୍ର ତାଙ୍କର କଥାବାର୍ତ୍ତା ବ୍ୟବହାର ଅତି ସୁନ୍ଦର ଆଉ କେବେ ବି ମୁଁ ତାଙ୍କର ସେ ବ୍ୟବହାର ତାଙ୍କର ସେ କଥାବାର୍ତ୍ତା ସେ ପ୍ରେମକୁ ଭୁଲିବିନି ଫ୍ୟାମିଲିର ଭାବରେ ଆମେ ବହୁତ ଜଡ଼ିତ ତାଙ୍କ ସାଙ୍ଗରେ ଖୁଡ଼ି ମଧ୍ୟ ବହୁତ ଭଲ ପାଆନ୍ତି ସାନ ଝିଅଟି ଆମେ ସବୁବେଳେ ତାଙ୍କୁ ବହୁତ ଭଲ ପାଉ ଆଉ ଯେତେବେଳେ 27 ହଠାତ୍ ଖବର ଆସିଲା ଆଉ ନିଜେ ଖୁଡ଼ି ଆଉ ଫୋନ୍ କଲେ ଆଉ ମନୀଷକୁ ଆଉ ବହୁତ ମନ ଦୁଃଖ କରି କାନ୍ଦି କାନ୍ଦି କହୁଛନ୍ତି ରାଧା ଚାଲିଗଲେ ଆଉ ଆମେ ଭାଙ୍ଗି ପଡ଼ିଲୁ ହତାଶ ହେଇଗଲୁ ଆମେ ବୁଝିପାରିଲୁନି ସତରେ କ'ଣ ଘଟୁଛି କ'ଣ ନାହିଁ ଆଉ ପ୍ରଭୁଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ଯାହା ବାକ୍ୟରେ ଲେଖାଯାଇଛି ବାଇବଲରେ ଯେ ପ୍ରଭୁ ଦେଇଥିଲେ ପ୍ରଭୁ ନେଇ ଅଛନ୍ତି ଶାନ୍ତି ତାଙ୍କୁ ତାଙ୍କ ଜୀବନରେ ଅନେକ ଆଶୀର୍ବାଦ ପ୍ରଭୁ କରିଥିଲେ ଅନେକ ଲୋକଙ୍କର ପ୍ରେମ ସେ ପାଇଥିଲେ ସୁନ୍ଦର ସୁନ୍ଦର କାର୍ଯ୍ୟ କରିଥିଲେ ଆଉ ଯେଉଁ ମଣିଷକୁ ମୃତ୍ୟୁ ପରେ ଲୋକମାନେ ଝୁରି ଝୁରି କାନ୍ଦନ୍ତି ସେ ଏକ ଉତ୍ତମ ମଣିଷ ବୋଲି ତାପରେ ଜଣାଯାଏ ଆଉ ଆଜି ଯଦି ଶାନ୍ତି ତାଙ୍କୁ ସମସ୍ତେ ଝୁରି ଝୁରି ମନରେ ଦୁଃଖ କରି ଭାଙ୍ଗି ପଡ଼ୁଛନ୍ତି ଆଉ କାନ୍ଦୁଛନ୍ତି ଏହାର ପ୍ରମାଣ ହେଉଛି ଯେ ସେ ଜଣେ ଅତି ଉତ୍ତମ ବ୍ୟକ୍ତି ଥିଲେ ଆଉ ବହୁତ ବଡ଼ ମ୍ୟୁଜିସିଆନ୍ ସେ ଥିଲେ ଏକଧାରାରେ ସେ ସମସ୍ତ କାର୍ଯ୍ୟ କରିପାରୁଥିଲେ ଯେପରିକି ମୋର ହଜବେଣ୍ଡ କହିଲେ ଆଉ ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ଗର୍ବିତ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ବିଶ୍ୱାସ କରୁଛୁ ସେ ଆଜି ସ୍ୱର୍ଗରେ ପ୍ରଭୁଙ୍କ କୋଳରେ ସ୍ଥାନ ପାଇଛନ୍ତି ଆଉ ତାଙ୍କର ପ୍ରିୟ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଖୁଡ଼ିଙ୍କୁ ସାନ ଝିଅକୁ ପୁଣି ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗ ପ୍ରତ୍ୟେକଙ୍କୁ ସେ ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ ଧନ୍ୟବାଦ ନମସ୍କାର ମୁଁ ଡାକ୍ତର କୁଣ୍ଡିଆ ଆଜି ଗୋଟେ ବହୁତ ଦୁଃଖର ଦିନ ଆମ ମାନଙ୍କ ଆର୍ଟିଷ୍ଟ ମାନଙ୍କ ଭିତରେ ଦୁଃଖର ଛାୟା ଫେରିଯାଇଥିଲି ଯେ ଆମର ଶାନ୍ତି ଦାସ ଖୋସିଲା ଆମକୁ ଛାଡ଼ିକି ଚାଲିଗଲେ ଆର ପାରିକି ପ୍ରଭୁ ତାଙ୍କୁ ନେଇଗଲେ ଆଉ ସେ ଏତେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଓ ଆରେଞ୍ଜର ଆଉ ଗୀତ ମଧ୍ୟ ଭଲ ଗାଆନ୍ତି ଆଉ ତାଙ୍କ ଚାଲିଯିବାରେ ଆମମାନେ ବହୁତ ଦୁଃଖିତ ବିଶେଷରେ ଆମମାନଙ୍କ ସାଙ୍ଗରେ ବିଶେଷ ମୋ ସାଙ୍ଗରେ ତାର ବହୁତ ଭଲ ସମ୍ପର୍କ ଥିଲା ଆମମାନେ ସବୁବେଳେ ଏକାଠି ରେକର୍ଡ଼ିଂ କରୁଥିଲୁ ଆଉ ତାଙ୍କ ଆରେଞ୍ଜମେଣ୍ଟରେ ମୁଁ ବଜାଉଥିଲି ମୋ ଆରେଞ୍ଜମେଣ୍ଟରେ ସେ ମଧ୍ୟ ବଜାଉଛୁ ଆଉ ଆମମାନଙ୍କୁ ବଡ଼ ଭାଇ ଭଳିଆ ଆମମାନଙ୍କୁ ସେ
ରେସ୍ପେକ୍ଟ ଦିଅନ୍ତି ଆଉ ସବୁବେଳେ ଯେଉଁଠି ଦେଖା ହୁଏ ଭାରି ଖୁସିରେ ସେ ଖୁସି ହେଇଯାଆନ୍ତି ଆମକୁ ଦେଖିକି ମୋତେ ଦେଖିକି ଆଉ କୁହନ୍ତି ଠାକୁରଦା ଆଜି ଗୋଟେ ଏମିତିଆ କମ୍ପୋଜିସନ୍ କରିଛି ଶୁଣିଲ ଶୁଣିଲ କେମିତି ଲାଗୁଛି ଆଉ ମୋତେ ଶୁଣାଏ ନିଜ ବଡ଼ ଭାଇ ଭଳିଆ ସେ ଦେଖେ ସବୁବେଳେ ଆଉ ତାଙ୍କର ଆଜି ଦେହାନ୍ତରେ ଆମମାନେ ବହୁତ ମୁଁ ବହୁତ ଦୁଃଖିତ ତାଙ୍କର ଗୋଟେ ଦିବସୀୟ ଗୀତ ମୋତେ ବହୁତ ଭଲ ଲାଗେ ତାଙ୍କର ଗାଇବା ଶୈଳୀ ଆଉ ମୁଁ ଟିକେ ଖାଲି ସେ ଗୀତଟା ବଜେଇକି ଶୁଣେଇଦେବି ସୁନ୍ଦର ଗାଇଛନ୍ତି ଯିଏ ଶୁଣିବ ସେ ଜାଣିପାରିବ ଯେ ସେ ଗୀତ କେତେ ସୁନ୍ଦର ଏତିକି କହିଲି ରହୁଛି ଶାନ୍ତିରାଜ ଭାଇଙ୍କ ବିଷୟରେ ଆଉ କ'ଣ କହିବି ଆଉ ଆମେ ମୋ ସାନାପା ଯିଏ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଜୟପୁରରେ ମ୍ୟୁଜିକ୍ କମ୍ପୋଜର୍ ଥିଲେ ସେତିକିବେଳେ ମୋର ଗୋଟେ କାମ ପଡ଼ିଥାଏ ସେ ସମୟରେ ମୋତେ ଶାନ୍ତି ବାବୁଙ୍କୁ ସେ ମୋତେ ମିଶେଇଥିଲେ କକା ଯେତେବେଳେ କଟକ ଟ୍ରାନ୍ସଫର୍ ହେଇକି ଆସିଲେ ସାନାପା ସେ କହିଲେ ମୋର ଗୋଟେ କାମ ଥାଏ ସେ କହିଲେ ତୁ ଯଦି ଯାଉଛୁ ଜୟପୁର ତାହେଲେ ଶାନ୍ତି ବାବୁଙ୍କୁ ଭେଟିବୁ ଶାନ୍ତି ବାବୁଙ୍କୁ ସେଠି ମୋତେ ଭେଟେଇଥିଲେ ଏବଂ ଶାନ୍ତିରାଜଙ୍କ ସହିତ ମୋର ସେଇଠି ଆମେ ଦେଖା ହେଇଥିଲୁ ଦେଖା ହେଲା ପରେ ସେ ତାଙ୍କର ଭଣଜା ପୁତ୍ରମାନଙ୍କୁ ନେଇକି ଗୋଟେ ମ୍ୟୁଜିକ୍ର ଗୋଟେ ଆସର ବି କରିଥିଲେ ସେ ମ୍ୟୁଜିକ୍ ଆସରଟା ଏତେ ବଢ଼ିଆ ଥିଲା ତ ମୁଁ ସେଇଦିନ ତାଙ୍କୁ ୱେଲକମ୍ କରିଥିଲି ମୁଁ କହିଲି ଆରେ ତମେ ଏଇଠି କାଇଁ ରହିଛ ତମେ କଟକ କି ଭୁବନେଶ୍ୱର ପଳେଇ ଆସିଲେ ବହୁତ ବଢ଼ିଆ ହବ ତ ସିଏ ମୋତେ କହିଲେ ଏଇଟା କେତେ ସମ୍ଭବପର ହବ କି ମୁଁ କହିଲି ନିଶ୍ଚିତ ସମ୍ଭବପର ହବ କାହିଁକି ହବନି ଆପଣ ଆସନ୍ତୁ ନା ତମେମାନେ ସେଠି ରହୁଛ ଆମେ କେମିତି କ'ଣ ରହିବୁ କ'ଣ କରିବୁ ମୁଁ କହିଲି ତମେ ବ୍ୟସ୍ତ ହଉନି ତମେ ଆସ ଆମେ ଝାଞ୍ଜିରି ମଙ୍ଗଳାରେ ଗୋଟେ ମେସ୍ କରୁଛୁ ସେଇ ମେସ୍ରେ ତମେ ରହିବ ଆମେ ସମସ୍ତେ ରହିବା ସମସ୍ତେ ଏକଠା ରହିବା ତାପରେ ହଠାତ୍ ଗୋଟେ ଲୋକ ଆମ ଜୀବନକୁ ଯେମିତି ପଳେଇ ଆସିଲେ ଆସିଲା ପରେ ସିଏ ଯାହା ଯାହା ଅନୁଭୂତି ଆମର ଆମର ଘଟିଛି ଆଜ୍ଞା ଷ୍ଟ୍ରଗଲିଂ ପିରିୟଡ଼ରୁ ଆରମ୍ଭ କରି ସକ୍ସେସ୍ ପାଇଲା ପର୍ଯ୍ୟନ୍ତ ମୁଁ ମୋର କୁହା ଆସିଯାଉଛି ମୁଁ କହିପାରୁ ଆକ୍ଚୁଆଲି ସିଏ ମୋତେ ଫୋନ୍ ଆମେ ଯେତେବେଳେ ବି ଫୋନ୍ରେ କଥା ହଉ ସିଏ ମୋତେ ଡାକେ ହାଏ ଛୋଟୁ ତୁ କେସା ମୁଁ ଡାକେ ସାନ୍ ତମେ କ'ଣ କରୁଛ କ'ଣ ନାହିଁ ଆମେ ବହୁତ ବହୁତ ମାନେ ମୋର ୱାର୍ଡ ନାହିଁ କହିବା ପାଇଁ ଆମେ ଏତେ ଏତେ ମିଶିଯାଇଥିଲୁ ଆଉ ଏତେ ପାରିବାରିକ ହେଇଯାଇଥିଲୁ ଯେଉଁଟାକି ଆଜି ଆମେ ଜୀବନ ସାରା ଆମେ ମିସ୍ କରିବୁ ଏଟାକୁ ଜୀବନ ସାରା ମିସ୍ କରିବୁ ଆଉ ବାହାଘର ପରେ ବି ଆମେ ମାନେ ବାହାଘର ପରେ ବି ଆମେ ସମସ୍ତେ ରୁମ୍ ଛାଡ଼ି ଅଲଗା ଅଲଗା ରହିଲୁ ସମସ୍ତେ ଯିଏ ଯାହାର ସବୁ ରହିଲେ କିନ୍ତୁ କେବେ ବି ଆମ ଭିତରେ ଯୋଉ ଫ୍ୟାମିଲିଆର ରିଲେସନ୍ସିପ୍ କେବେ ଯାଇନଥିଲା ସବୁ ଦୁଃଖ ସୁଖରେ ଆମେ ସେୟାର କରୁ ବହୁତ ଦୁଃଖ ସହିଛୁ ବହୁତ ଦୁଃଖ ଦେଖିଛୁ ଆଉ ସବୁଗୁଡିକ ଖୁସିକୁ ବି ଆମେ ମିଶିକି ସେୟାର କରିଛୁ ତ ଏମିତି ହଠାତ୍ କେବେ ଆଶା ବି କରିନଥିଲୁ ଯେ ଆଉ ସବୁଠୁ ଦୁଃଖ ଲାଗିଥିଲା ଯେତେବେଳେ ହ୍ୱାଟ୍ସଆପ୍ରେ ସେ ମୋତେ ପଠେଇଥିଲେ 15 ଦିନ ତଳେ ମେ 10ରେ ଯେ ଦିଲୁ ଆଉ ଏମିତି ଏମିତି ଗୋଟେ ପଠେଇଛି ମୁଁ କରୋନାର ଗୋଟେ ଉପଚାର ଆଉ ସମସ୍ତଙ୍କୁ ଏଇଟା ପଠା ଆଉ ତୁ ବି ଆକୁ ଇଏ କର ହଳଦୀ ଆଉ ସେ କର୍ପୂର ଏସବୁ କଥା ଭାବିଲା ବେଳକୁ ଆଉ ସେ ରୁମ୍ରେ ଆମେ ବହୁତ ପିଲା ରହୁଥିଲୁ ସଲିଲ ମିତ୍ର ଅଭିଜିତ ଆଉ ନିର୍ମଳ ନାୟକ ଯତୀନ୍ଦ୍ର ପ୍ରଧାନ ବହୁତ ବହୁତ ଆହୁରି ବହୁତ ବହୁତ ରହୁଥିଲୁ ସମସ୍ତେ ଆମେ ଗୋଟେ ସମସ୍ତେ ମାନେ ଏତେ ବଣ୍ଡିଂରେ ଥିଲୁ ଯେ ସେ ବଣ୍ଡିଂକୁ ଏବେ ବହୁତ ଦୂରେଇ ଯାଇଛି ଏତେ ବଣ୍ଡିଂ ଥିଲା ଯେ ଆମେ ଦୂରେଇ ମାନେ ମୁଁ କହିବି ପାରୁନି ଆଉ ମୁଁ ଜୀବନ ଆଉ ତାପରେ ଆମେ ତାଙ୍କର ମୋର ବମ୍ବେ ଫାଷ୍ଟ ଯାଇଥିଲୁ ବମ୍ବେରୁ ଫେରିଲୁ କେତେ କେତେ କ'ଣ କ'ଣ କୋଉ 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 ମୁହୂର୍ତ୍ତ ତାଙ୍କର ମୋର ସେୟାର ହେଇଛି ସେୟାର କରିଛୁ ଆମେ ସେ ସବୁ ଜିନିଷ ଆଜ୍ଞା ସ୍ମୃତି ହେଇକି ରହିଗଲା ଆଜ୍ଞା ଆଉ ସେଭଳିଆ ସଙ୍ଗୀତଜ୍ଞ ସେଭଳିଆ ମ୍ୟୁଜିକ୍ ଡିରେକ୍ଟର ଏବଂ ଆରେଞ୍ଜର ଆଉ ଆଜ୍ ୱେଲ୍ ଆଜ୍ ହି ଇଜ୍ ଏ ଭେରି ଗୁଡ୍ ଗିଟାରିଷ୍ଟ ଅଲ୍ସୋ ଆଉ ତାଙ୍କୁ ଆକ୍ଚୁଆଲି ଓଡ଼ିଶା ସଙ୍ଗୀତ ଇତିହାସରେ ଗୋଟେ ମାନେ ଶୂନ୍ୟସ୍ଥାନ ହେଇଗଲା ଶୂନ୍ୟସ୍ଥାନ ତିଆରି ହେଇଗଲା ତେଣୁ ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାର ପଛରେ ପରିବାରକୁ ସତ୍ମାର୍ଗରେ ନିଅନ୍ତୁ ଆଉ ନମସ୍କାର ମୁଁ ମମତା ତ୍ରିପାଠୀ ଶାନ୍ତି ଭାଇଙ୍କ ସାଙ୍ଗରେ ଦେଖା ହେଇଛି ଅଲମୋଷ୍ଟ 2-3 ବର୍ଷ ତଳେ ଦେଖା ହେଇଥିଲା ଗୋଟେ ମ୍ୟୁଜିକ୍ ଆଲବମ୍ କରିବା
ପାଇଁ ମନୋଜ ଭାଇ ତାଙ୍କୁ କହିଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ କଥା ହୋଇଥିଲି। ଭାରି ଭଲ ଲାଗିଥିଲା ତାଙ୍କ ସହିତ ତାଙ୍କର ଯେଉଁ ଅତି ସାଧାରଣ କଥାବାର୍ତ୍ତା, ସାଧାରଣ ଭାଷା, ସାଧାରଣ ମଣିଷ। ତାଙ୍କ ସହିତ ଯେତେବେଳେ ଦେଖା ହେଲା ମନୋଜ ଭାଇଙ୍କ ସହିତ, ଶାନ୍ତି ଭାଇଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଲା, ଅତି ଯାହା ତାଙ୍କ କଥାବାର୍ତ୍ତାରୁ ଦେଖିଲି ସେ ଅନ୍ୟକୁ। ମୁଁ ଜଣେ ତାଙ୍କ ସହିତ ପ୍ରଥମ କରି କାମ କରୁଥିଲି, ମୋତେ ଯେମିତି ସହଜ ସେ କରାଇଦେବେ, ମୁଁ ତାଙ୍କ ସହିତ ଯେମିତି ସହଜ ହୋଇପାରିବି, ସେଇଭଳିଆ ସେ କିଛି ଏମିତି କିଛି ଦେଖାଇଲେନି ଯେଉଁଟାକି ସେ ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର, ସେଭଳିଆ କିଛି କୌଣସି କେଉଁଠି ଚିହ୍ନବର୍ଣ୍ଣ ଛାଡ଼ିନଥିଲେ, ଯେଉଁଥିରେ ମୁଁ ଭାବିବି କି ସେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଆମ ପ୍ରଥମ କରି ଜଣେ ଗାଉଛି, ସେମିତିଆ ଫିଲିଂ ମୋର ଜମା ବି ନଥିଲା। ସେଇଟା ମୋର ହଟିଯାଇଥିଲା ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ପରେ। ଆଉ ପ୍ରତିଟି ଜିନିଷକୁ ସେ ଗୋଟେ ନୂଆ ଭାବରେ ଦେଖୁଥିଲେ, ପ୍ରତିଟି ଗୀତକୁ ସେ ଗୋଟେ ନୂଆ ଟଚ୍ ଦେବାକୁ ଚାହୁଁଥିଲେ। ଏଇଟା ଏଭଳିଆ କିଛି ମ୍ୟୁଜିକ୍ ଦେଲେ ଭଲ ଲାଗିବ, ସେଇଟା ସେଭଳିଆ କିଛି ମ୍ୟୁଜିକ୍ ଦେଲେ ଭଲ ଲାଗିବ, ପ୍ରତି ଗୀତଟି ପାଇଁ ସେ ମୁଣ୍ଡରେ ତାଙ୍କର ଭାବି ଦେଇଥାନ୍ତି କିଭଳିଆ ସେ ମ୍ୟୁଜିକ୍ ଦେବେ। ଅତି ସାଧାରଣ ମଣିଷଟିଏ। ଆଉ ଯେତେବେଳେ ମୁଁ ଜାଣିଲି ସେ ଜୟପୁରର, ଜୟପୁର ହେଉଛି ମୋ ମାମୁଁ ଘର, ଆମେ ସେଠି ବଢ଼ିଛୁ, ଅନେକ ସମୟ ସେଠି ବିତେଇଛୁ, ଆମ ଜୟପୁରବାସୀଙ୍କୁ ଦେଖିଛି ଅତି ସାଧାରଣ ମଣିଷ, ସେମାନେ ଭାରି ଖୋଲା ହୃଦୟ ତାଙ୍କର, ଆଉ କୌଣସି ଗର୍ବ ଅହଙ୍କାର କିମ୍ବା ଜଣେ ମ୍ୟୁଜିକ୍ ଡିରେକ୍ଟର ଯେଉଁ ଅହଙ୍କାର ଯେଉଁ ଥାଏ ସେଇଟା ତାଙ୍କ ଭିତରେ ଜମା ନଥିଲା। ବହୁତ ସାଧାରଣ ଭଲ ମଣିଷଟିଏ। ଆମେ ଆଜି ତାଙ୍କୁ ହରେଇଛୁ, ସେଥିପାଇଁ ମୁଁ ବହୁତ ଦୁଃଖୀ, ମୋତେ ବହୁତ ଖରାପ ଲାଗୁଛି, ମୁଁ ଭାବିପାରୁନି ଯେ ସେ ଆମ ଗହଣରେ ଆଉ ଅଛି ନାହାନ୍ତି ବୋଲି। କିଛି ଦିନ ତଳେ ମୁଁ ତାଙ୍କ ସହିତ କଥା ହୋଇଥିଲି, ସେ ଆହୁରି ବି ଆମେ କହୁଥିଲେ କରୋନା ସମୟରେ, ସେ କହୁଥିଲେ ମୁଁ ଘରେ ସବୁ ଜିନିଷ ରଖିଛି ଯେଉଁଟାକି ଆମେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିପାରିବି, ଯେଉଁଥିରେ ଆପଣ ଗୀତ ଗାଇକି ପଠାଇଲେ ମୁଁ ଆପଣଙ୍କୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିକି ପଠାଇଦେବି, ଆପଣ ଯେକୌଣସି ଷ୍ଟୁଡ଼ିଓକୁ ଯାଇକି ରେକର୍ଡ଼ କରିଦେଇପାରିବେ। ଏତେ ସବୁ ଏତେ ସହଜ ସାଧାରଣ ମଣିଷଟି କେଉଁଠି ମିଳେ, କେଉଁଠି ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ଟରଟେ, ଏତେ ଜ୍ଞାନୀ, ଏତେ ନଲେଜେବୁଲ, ଏତେ ଭଲ ମଣିଷଟିଏ କେଉଁଠି ମିଳିବ। ଏଇ ଗୀତ କଲାବେଳେ ମୁଁ ତାଙ୍କୁ ଦେଖୁଥିଲି, ଯେତେବେଳେ ଆମେ ମୋର 6ଟି ଗୀତ ପ୍ଲସ୍ ମନୋଜ ଭାଇଙ୍କର ଗୋଟିଏ ଗୀତ ଆମେ ଯେତେବେଳେ କଲୁ, ସେତେବେଳେ ମୁଁ ଦେଖୁଥା ଏତେ ଗୁଡ଼ିଏ ମ୍ୟୁଜିକ୍ ହ୍ୟାଣ୍ଡସ୍ ମାନଙ୍କୁ ନେଇକି ସେ ଯେଉଁଭଳିଆ ରଙ୍ଗରେ, ଯେଉଁଭଳିଆ ଢଙ୍ଗରେ, ଯେଉଁଭଳିଆ ଧୈର୍ଯ୍ୟ ଧରିକି ସେ ସେମାନଙ୍କ ସହିତ ତାଙ୍କ ନିଜ ଆଇଡ଼ିଆକୁ ତାଙ୍କ ପାଖରେ ପହଞ୍ଚାଉଥିଲେ, ମାନେ ଇନକ୍ରେଡ଼ିବଲ ସେସବୁ ଜିନିଷ ଦେଖିବା। ତାଙ୍କ ଧୈର୍ଯ୍ୟ, ତାଙ୍କର ସାଧାରଣ ପଣିଆ, ଜଣେ ମଣିଷ ପଣିଆ ତାଙ୍କ ଭିତରେ ଖୁନ୍ଦି ହୋଇକି ରହିଥିଲା। ଆଉ ଜଣେ ଗିଟାରିଷ୍ଟ, ଜଣେ ମ୍ୟାଣ୍ଡୋଲିନ୍ ବାଦକ ଭାବରେ ସେ ସମସ୍ତଙ୍କ ପାଖରେ ପରିଚିତ। ଏଇ କିଛି ଦିନ ତଳେ ଗତବର୍ଷ ସେ ଶ୍ରେଷ୍ଠ ମ୍ୟୁଜିକ୍ ଡିରେକ୍ଟର ଭାବରେ ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିଲେ, ସେ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଆହୁରି ଅନେକ ବାଟ ଯାଇଥାନ୍ତି, ତାଙ୍କର କୌଣସି ଲବି ନାହିଁ, କିଛି ନାହିଁ, ସେଇ ସାଧାରଣ ମଣିଷ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସେଲ୍ଫ ମେଡ୍ ମ୍ୟାନ୍ ସେ ଯାହାକୁ କୁହନ୍ତି, ବହୁତ ଉପରକୁ ଯାଇଥିଲେ ଆଉ ଯାଇପାରିଥାନ୍ତେ ମଧ୍ୟ ଆହୁରି, କିନ୍ତୁ ଭଗବାନଙ୍କର ଯାହା ବି ଇଚ୍ଛା, ଯୀଶୁଙ୍କର ଯାହା ବି ଇଚ୍ଛା, ଆମେ ତାଙ୍କୁ ସମ୍ମାନ ଜଣାଇବା। କିନ୍ତୁ ଆଜି ମୁଁ ତାଙ୍କୁ ମୋର ଜଣେ ନିଜ ଭାଇଙ୍କୁ ହରାଇଛି, ମୋର ଆହୁରି ଅନେକ କିଛି କରିବାର ଆଶା ଥିଲା ତାଙ୍କ ସହିତ, କିନ୍ତୁ ସେ ଯାହା ବି ହେଉନା କାହିଁକି ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ନମସ୍କାର। ସିଙ୍ଗର ପାଇଁ ଗୋଟେ ଆର୍ଟ ସବୁ କଳାକାର ମାନଙ୍କ ପାଇଁ ବଞ୍ଚିବା ରହିବା ଥିଲା, ତାକୁ ନେଗ୍ଲେକ୍ଟ କରିବାର ନଥିଲା। ନମସ୍କାର, ମୁଁ କଣ୍ଠଶିଳ୍ପୀ ସ୍ୱପ୍ନା ଷଡ଼ଙ୍ଗୀ।
ଗତ କିଛିଦିନ ତଳେ ଆମେ ସମସ୍ତେ ଖବର ପାଇଛେ ଯେ ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତ ପରିଚାଳକ ଶାନ୍ତିରାଜ ଖୋସଲା ଆମ ଗହଣରେ ଆଉ ନାହାନ୍ତି। ଯେଉଁଦିନ ମୁଁ ଖବର ପାଇଲି ସେଦିନ ମୋର ଦେହ ଟିକେ ଅସୁସ୍ଥ ଥାଏ। ମୋର ହଜବେଣ୍ଡ ଆସିକି ମୋତେ ଖବର ଦେଲେ ଯେ ଆଉ ଆମେ ଯେଉଁ ଲାଷ୍ଟ ରେକର୍ଡ଼ିଂ କରିକି ଆସିଥିଲେ ଶାନ୍ତି ଭାଇଙ୍କ ସହିତ, ସିଏ ଶାନ୍ତି ଭାଇ ଆଉ ନାହାନ୍ତି। ଯେତେବେଳେ ଶୁଣିଲି ସଡନ୍ଲି ନ୍ୟୁଜ୍ଟା, ମୁଁ ମାନେ ନିଜକୁ ବିଶ୍ୱାସ ବି କରିପାରିଲିନି ଏମିତି ଗୋଟେ ନ୍ୟୁଜ୍ ଶୁଣିବି ସେଦିନ ସକାଳୁ ଉଠିଲା ପରେ, କାହିଁକିନା ମୁଁ କେବେ ବି ଭାବିନଥିଲି, କାହିଁକିନା 2 ମାସ ତଳେ ହିଁ ଦେଖା କରିକି ଆସିଛୁ। ଆଉ ମାନେ ଲୋକ ଜଣକ ବହୁତ ସୁସ୍ଥ ସବଳ ସବୁ ଥିଲେ, ଆଉ ହଠାତ୍ ଏମିତି ଗୋଟେ ନ୍ୟୁଜ୍ ଶୁଣିକି ମାନେ ବହୁତ କଷ୍ଟ ଦେଇଥିଲା ମନକୁ। ସେଇଦିନର ଦେଖା ହୁଏତ ଆମମାନଙ୍କ ପାଇଁ ପ୍ରଥମ ଆଉ ଶେଷ ଦେଖା ହେଇକି ରହିଗଲା। ବହୁତ ଇଚ୍ଛା ଥିଲା ଯେ ଆଗକୁ ଆହୁରି କାମ କରିବୁ ଏକାଠି, କିନ୍ତୁ ବୋଧେ ଭଗବାନଙ୍କର ବିଚାର କିଛି ଅଲଗା ଥିଲା। ଯେଉଁ ଯେଉଁ କମ୍ପୋଜିସନ୍ ଆଜି ଯାଇକି ଆମେ ଶୁଣି ଶୁଣି ଆସିଛେ, ଯାହାକୁ ଶୁଣିକି ଆମେ ବଡ଼ ହେଇଛୁ, ସେଇ ସେଇ ମାନେ ସବୁ କମ୍ପୋଜିସନ୍ କେହି କାହାକୁ କମ୍ ନୁହନ୍ତି ବୋଲି, ଯାହା ବି ଆପଣ ଶୁଣିବେ ସାର୍ଙ୍କର ଯେଉଁ ବି ଗୀତ ଶୁଣିବେ, ମାନେ କେହି କାହାକୁ କମ୍ ନୁହନ୍ତି। ଆଉ ଯେତେବେଳେ ମୁଁ ଯାଇଥିଲି ଲାଷ୍ଟ ଟାଇମ୍ ରେକର୍ଡ଼ିଂ କରିବାକୁ, ସେତେବେଳେ ମୋତେ ମନେ ଅଛି ମୁଁ ଷ୍ଟୁଡ଼ିଓ ଟିକେ ଲେଟ୍ରେ ଯାଇକି ପହଞ୍ଚିଥିଲି କୌଣସି କାରଣବଶତଃ, କିନ୍ତୁ ମୁଁ ପହଞ୍ଚିଲା ପରେ ସେ ମୋତେ ଏତେ କମ୍ଫର୍ଟେବୁଲ୍ କରାଇଥିଲେ ଯେ ଗୀତ ଗାଇବାକୁ, ଆଉ 45 ମିନିଟ୍ ମୋତେ ଲାଗିଗଲା ଗୋଟିଏ ଗୀତକୁ ଶେଷ କରିବାକୁ। କିନ୍ତୁ ଯେଉଁ ଯେଉଁ ଷ୍ଟେପ୍ରେ ମୋର ଭୁଲ୍ ହେଉଥାଏ ସେଇ ସେଇ ଷ୍ଟେପ୍ରେ ସେ ମୋତେ ରେକ୍ଟିଫାଏ କରିଥାନ୍ତି, ଆଉ ମାନେ ଦମ୍ଭ ବି ଦେଉଥାନ୍ତି ଯେ ଆଗକୁ ଗାଇ ଚାଲ ଆଉ ଠିକ୍ ହେଇଯିବ ସବୁ କିଛି। ସେଇଆ ହିଁ ହେଲା, ମୁଁ ଗାଇ ଚାଲିଲି ଆଉ ଆଗକୁ ବି ବହୁତ ଭଲ ଆସିଲା ଆଉଟପୁଟ୍ ଗୀତର। ତାଙ୍କ ବିଷୟରେ ଯେତେ ସାରା କଥା କୁହାଯିବ ବୋଧହୁଏ ଶବ୍ଦ କମ୍ ପଡ଼ିବ କହିବାକୁ। ପ୍ରଥମ ଥର ଭେଟିକି ମାନେ ମୁଁ ଏତେ କମ୍ଫର୍ଟେବୁଲ୍ ଥିଲି ଯେ ମାନେ କିଛି ସମୟ ଭିତରେ ହିଁ ମାନେ ବହୁତ ମିଶିଯାଇଥିଲୁ ଆମେମାନେ। ବହୁତ ଭଲ ଲାଗିଥିଲା ପ୍ରଥମ ଦେଖା, କିନ୍ତୁ ହୁଏତ ଆଉ ସେମିତି ସୁଯୋଗ କେବେ ବି ଲାଇଫ୍ରେ ଆସିବନି ଯେ ଆଉ ତାଙ୍କ ସହିତ କାମ କରିବାକୁ, ତେଣୁ ମାନେ ଆଉ କ'ଣ ବି କହିବି କିଛି ବୁଝି ବି ପାରୁନି। ଆଉ ଯେହେତୁ ବର୍ତ୍ତମାନ ଯେମିତି ଚାଲିଛି ସିଜନ୍, ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଆଉ ଯେହେତୁ ବର୍ତ୍ତମାନ କୋଭିଡ଼୍ରେ ବହୁତ ମାନେ ମୃତ୍ୟୁ ଘଟୁଛି, ଯାହାକି ଶାନ୍ତିରାଜ ଖୋସଲାଙ୍କର ବି ସେମିତି ହିଁ ମୃତ୍ୟୁ ଖବର ଆମେ ଶୁଣିବାକୁ ପାଇଛେ, ତ ବୋଧହୁଏ ମାନେ ଭଗବାନଙ୍କର ବିଚାର କିଛି ଅଲଗା ଥିଲା। ଭଲ ଲୋକମାନେ ହିଁ ଆଗ ଯେମିତି ତାଙ୍କ ପାଖକୁ ପଳାନ୍ତି, ତେଣୁ ଏମିତି ତ ବହୁତ ମାନେ ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କୁ ଆମେ ହରାଇ ସାରିଲେଣି, ତେଣୁ ଆମେମାନେ ଯେତିକି ବି ଅଛେ ସୁରକ୍ଷିତ ରହିବା, ଘରେ ରହିବା, ସବୁ ସରକାରଙ୍କର ସବୁ ଗାଇଡ଼ଲାଇନ୍ ମାନିକି ରହିବା, ସେତିକି କହିବି। ରହୁଛି, ନମସ୍କାର। ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ମିଶ୍ର। ଆମ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ବରିଷ୍ଠ, ଜଣେ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର କମ୍ ସିଙ୍ଗର କମ୍ ଆରେଞ୍ଜର ଏବଂ ମୋର ଅଲ୍ ଟାଇମ୍ ଫେଭରେଟ୍ ଶାନ୍ତିରାଜ ଖୋସଲା ଆଜି ଆଉ ନାହାନ୍ତି, ଆମ ଗହଣରେ ନାହାନ୍ତି। ମୋର ଏବେ ବି ବିଶ୍ୱାସ ହେଉନି ଶାନ୍ତି ଭାଇ ନାହାନ୍ତି ବୋଲି। ଶାନ୍ତି ଭାଇଙ୍କ ବିଷୟରେ ଏତିକି କହିବି କି ସେ ଜଣେ ମୋ ପାଇଁ ଜଣେ ଭଗବାନ ଥିଲେ, ବହୁତ ହି ଭଲ ମଣିଷ ଥିଲେ, ଟ୍ୟାଲେଣ୍ଟକୁ ବହୁତ ରେସ୍ପେକ୍ଟ କରନ୍ତି। ମୋର ମନେ ଅଛି ଆମରିଶୋର ସିଜନ୍ 1 ପରେ ଗୋଟେ CD ଆଲବମ୍ ଆମର ହୋଇଥିଲା, ସେଇଠି ଶାନ୍ତି ଭାଇଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ଦେଖା ହୋଇଥିଲା। ତାପରେ ହିଁ ସେ ମୋ ଗୀତ ଶୁଣିକି 1 by 1 ସବୁ ସୁଯୋଗ ଦେଇ ଚାଲିଲେ। ମୋତେ ଆଣିଦେଲା ଲକ୍ଷେ ଫଗୁଣ, ମୋର ଫାର୍ଷ୍ଟ ମୁଭି ସଙ୍ଗ ଥିଲା, ଗୋଟେ ଆଇଟମ୍ ସଙ୍ଗ ମୁଁ ସେଥିରେ ଗାଇଥିଲି ସୋଲୋ ଗୀତ ଶାନ୍ତି ଭାଇଙ୍କ ମ୍ୟୁଜିକ୍ ଡିରେକ୍ସନ୍ରେ। ଦେନ୍ କେଉଁ ଦିନରେ ଆସିଲେ ବନ୍ଧୁରେ ଗାଇଲି ଗୋଟେ ଡୁଏଟ୍ ସଙ୍ଗ, ତାପରେ କିଛିଟା ଆଲବମ୍ସ କିଛିଟା ଭଜନରେ ବି ଗାଇଛି। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଭଜନ କଳାନାଗର ପ୍ରତିଭା ଗ୍ୟାଲେରୀ YouTube ଚ୍ୟାନେଲ୍ରେ ରିଲିଜ୍ ହୋଇଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ଚଳାପଥ କୁସୁମିତ ହେଉ। ଶାନ୍ତି ଭାଇଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଶାନ୍ତି ଭାଇଙ୍କୁ ମୋ ତରଫରୁ ଅଶ୍ରୁଣ ଶ୍ରଦ୍ଧାଞ୍ଜଳି ମୁଁ ଜଣାଉଛି। ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ମୁନା ମୋଦି।
ବହୁତ ଦୁଃଖର କଥା, ଶାନ୍ତି ଭାଇ ଏ ଦୁନିଆରେ ନାହାନ୍ତି। ବହୁତ ଭଲ ମଣିଷଟିଏ, ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ଯଦି ମୋତେ ଯଦି ଆଜି ଓଡ଼ିଶାରେ ନିଜେ ଯେମିତି ଠିଆ ହେଇଛି, ଯଦି କିଏ ମୋତେ ଚିହ୍ନେଇଛି, ସେ ଶାନ୍ତି ଭାଇ। 2005 ମସିହାରେ ମାଧ୍ୟମ ଆର୍ଟରେ ଗୋଟେ ଗୀତ କରିଥିଲୁ, ସେ ଗୀତରେ ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ନିଜେ ବି ଗାଇଥିଲେ ଗୀତଟି, ମୁଁ ଗୋବିନ୍ଦା ଡୁପ୍ଲିକେଟ୍। ଆଉ ସେ ଗୀତରେ ମୁଁ ବହୁତ ପପୁଲାର ହେଇଥିଲି ସେଦିନ। ତାଙ୍କର ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ। ବହୁତ ଗୁଡ଼ାଏ ମୋତେ ବି କାମ ଦେଇଛନ୍ତି, ଭଲ ମଣିଷଟେ ସିଏ। ଆଜି କିନ୍ତୁ ଓଡ଼ିଶାବାସୀ ତାକୁ ବହୁତ ମିସ୍ କରୁଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମିସ୍ କରୁଛି। ଶାନ୍ତି ଭାଇ ଆପଣ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ନମସ୍କାର। ଆଜ୍ଞା ନମସ୍କାର, ମୁଁ ଜଣେ ତବଲା ପ୍ଲେୟାର କଟକର। ମୁଁ ଯେତେବେଳେ ଶାନ୍ତିରାଜ କୁଶଳ ଯେତେବେଳେ ଆସିଥିଲା, ପ୍ରଥମେ ତାକୁ ମୁଁ ଆମ ମ୍ୟୁଜିସିଆନମାନଙ୍କର ମେମ୍ବର କରିଥିଲି ମୁଁ। ଆଉ ସେଦିନଠୁ ସେ ମୋତେ ବଡ଼ ଭାଇ ଭଳିଆ ମାନେ। ଯେତେବେଳେ ପ୍ରଥମେ ଆସିଥିଲା କଟକକୁ କାମ କରିବା ପାଇଁ, ପ୍ରଥମେ ସେ ମ୍ୟାଣ୍ଡୋଲିନ ଟେନର ଆମକୁ ଗିଟାର ପ୍ଲେୟାର ହିସାବରେ ଆସିଥିଲା। ପରବର୍ତ୍ତୀ କ୍ଷେତ୍ରରେ ସିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଲା। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ସିଏ ମୁଁ ବେଶୀ କିଛି କହିବିନି ତା ବିଷୟରେ। ସେ ବହୁତ ମାନେ ଟ୍ୟାଲେଣ୍ଟେଡ୍ ପିଲା, ଆଉ ସିଏ ମୋ ବୟସ ଯାହା ତା ବୟସ ସେଇଆ। ସେ କିନ୍ତୁ ମୋତେ ବଡ଼ ହିସାବରେ ବହୁତ ଖାତିର କରେ, ବହୁତ ଭଲ ପାଏ ମୋତେ। ଷ୍ଟୁଡ଼ିଓ ଗଲା ମାନେ ମୋତେ ପ୍ରଣାମ କରେ ମୋତେ। ସିଏ ବହୁତ ଏତେ ମାନେ ଭଦ୍ର ପିଲା, ମୁଁ ସଂସାର କାହାକୁ ଦେଖିନାହିଁ। ଆଉ ସିଏ ଆଜି ନାହିଁ ଆଉ ଆମ ଓଡ଼ିଶାରେ, ଆଉ ତା ସିଏ ବହୁତ ହିଟ୍ ଗୀତ ଦେଇଛି ମାନେ ଓଡ଼ିଶାକୁ। ଆଉ ତା ପାଇଁ ମୁଁ କ'ଣ କହିବି, ଆଉ ଯାହା ହଉ କଟକରେ ଆସି ବେଶ୍ କରିଥିଲା। ଆଉ ସିଏ ମୋତେ ମାନେ, କିନ୍ତୁ ମୋ ପାଇଁ କହେ ଗୋବିନ୍ଦ ଭାଇ ପାଇଁ ମୁଁ ଆଜି କଟକରେ ଅଛି, କିନ୍ତୁ ମୁଁ ସେଇଟା ଭାବିନି ଆଜି ପର୍ଯ୍ୟନ୍ତ। କିନ୍ତୁ ମୁଁ ତା ପ୍ରତି ମୋର ବହୁତ ଭଲ ପାଇବା ଅଛି, ଆଉ ଭଲ ପାଇବା ଥିଲା ବି ସିଏ ବି ଜାଣିଛି, ତା ସାଙ୍ଗସାଥିମାନେ ବି ଜାଣିଛନ୍ତି ମୁଁ କେତେ ଭଲ ପାଏ ତାକୁ। ଆଉ ସିଏ ମୋତେ ଏତେ ଭଲ ପାଏ, ମୋତେ ମୁଁ ଭାବୁଛି କେହି ମୋତେ ଭଲ ପାଆନ୍ତିନି। ମୁଁ ସାଧାରଣ ତବଲା ପ୍ଲେୟାର, ସିଏ ଗୋଟେ ମ୍ୟୁଜିସିଆନ, ତେଣୁ ତା ପାଇଁ ମୁଁ କ'ଣ କହିବି ଆପଣଙ୍କୁ। ସିଏ ଚାଲିଗଲା ଆଜି, ବହୁତ ହିଟ୍ ଗୀତ ଦେଇଛି, ବହୁତ ବଡ଼ ବଡ଼ ବ୍ୟାନର୍ରେ କାମ କରିଛି, ବହୁତ ହିଟ୍ ଗୀତ ଦେଇଛି। ଆଉ ତା ଭଳିଆ ମ୍ୟୁଜିସିଆନ ବୋଧେ ମୁଁ କମ୍, କାହିଁକିନା ଆଟ୍ ଏ ଟାଇମ୍ ସିଏ ଗୋଟେ ଏକାଧାରାରେ ମ୍ୟାଣ୍ଡୋଲିନ୍ ବଜାଏ, ଟେନର୍ ବଜାଏ, ଗିଟାର ବଜାଏ, ବାସ୍ ଗିଟାର ବଜାଏ, ମ୍ୟୁଜିକ୍ କମ୍ପୋଜ୍ କରେ, ପ୍ଲସ୍ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବି କରେ। ତା ଭଳିଆ ମ୍ୟୁଜିସିଆନ୍ ମୁଁ ପାଇବିନି। ମୁଁ ସେଥିପାଇଁ ଆପଣଙ୍କୁ ହାତ ଧରୁଛି, ମୁଁ ତା ପାଇଁ ବହୁତ ଦୁଃଖିତ। ବାସ୍ ଶାନ୍ତିରାଜ ଖୋସଲା, ଅପୂର୍ବ ସେନା, ଶାନ୍ତିର ସେ ରାଜା ଥିଲା। 2010-11ରେ ମୋର ବୋଧେ ତାଙ୍କ ସାଙ୍ଗରେ ପରିଚୟ। 2011-2021 ଭିତରେ ଆମେ ଲଗଭଗ 75ଟା ଗୀତ ସାଙ୍ଗରେ କରିଛୁ। ମୋର ମ୍ୟୁଜିକ୍ ଡିରେକ୍ସନ୍, ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ। ଶାନ୍ତି ଭାଇ ମୋତେ ଗୋଟେ ସାନ ଭାଇରଙ୍କ ଭଲ ପାଏ, ମୁଁ ତାଙ୍କୁ ଗୋଟେ ଗୁରୁ, ଗୋଟେ ମେଣ୍ଟରଙ୍କ ଭାବେ। ମୋର ରିଲେସନ୍ସିପ୍ ତାଙ୍କ ସାଙ୍ଗରେ ପଇସାର ନଥିଲା, ଗୋଟେ ହୃଦୟର ହୃଦୟକୁ ରିଲେସନ୍ ଥିଲା। ତାଙ୍କ ସାଙ୍ଗରେ ମୁଁ 75ଟା ଗୀତ କରିଛି ପାଖାପାଖି। ଏବେ ବି ଆହୁରି ଗୀତ କିଛି କରିବାର ଥିଲା, ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି। ସେ ଯିବାର ଜଷ୍ଟ 2-3 ଦିନ ଆଗରୁ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ କିଛି ଗୀତ କରିବି। ଭାଇ ଏତିକି ଗୀତ କରିବା, 6ଟା ଗୀତ କ'ଣ କେମିତି କରିବା, କ'ଣ ଡିଟେଲ ଡିସ୍କସ୍ କରିଥିଲି ତାଙ୍କ ସାଙ୍ଗରେ। ସେସବୁ ମୋ ସାଙ୍ଗରେ କହିଥିଲେ, ସେ ବିଷୟରେ କଥା ହେଇଥିଲେ। ତାପରେ ମୁଁ ପଚାରିଲି ବି, ଭାଇ ଦେହ ଭଲ ଅଛି ନା, ଟିକିଏ ଜ୍ୱର ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲି ଟେଷ୍ଟ କରିବାକୁ। ହଁ, ଗୋଟେ ପ୍ରାଣାୟାମର ଭିଡ଼ିଓ ବି ତାଙ୍କ ଇଏକୁ ପଠାଇଥିଲି, କିଛି ପ୍ରେସ୍କ୍ରିପ୍ସନ୍, ଜଣେ ଡକ୍ଟରଙ୍କର ପ୍ରେସ୍କ୍ରିପ୍ସନ୍ ବି ପଠାଇଥିଲି। ଶାନ୍ତି ଭାଇ ତା ପରଦିନ ଫୋନ୍ କରିକି ବି ବୁଝିଲି, ଭାଇ କେମିତି ଅଛ,
ନା ମୁଁ ଡକ୍ଟରଙ୍କ ପାଖରେ ଅଛି, ମୁଁ ଡକ୍ଟରଙ୍କ ପାଖରେ ଅଛି। ମୁଁ କହିଲି ହଉ ମୁଁ ପରେ କଥା ହେବି, ବାସ୍। ତାପରେ ମୋ ଶାନ୍ତି ଭାଇ ନିରବି ହେଲେ। ସେ ସମୟ ସେ ମୁହୂର୍ତ୍ତକୁ ମୁଁ ଭୁଲିପାରୁନି, ଆଜି ତିନି ଚାରି ଦିନ ହେଲାଣି ତା ଯିବାର। ପ୍ରତିଟି ମୁହୂର୍ତ୍ତରେ ସେ ମନେ ପଡ଼ୁଛି। ମୁଁ ରିଆଜ କରିବାର ଆଖି ବନ୍ଦ କରିକି ରିଆଜ କଲେ ପ୍ରତିଟି ସ୍ୱରରେ ଶାନ୍ତି ଭାଇ ଆସୁଛି। ମୁଁ କ'ଣ କରିବି ଆଗକୁ କିଛି ବୁଝିପାରୁନି। ମୋର ଗୋଟେ ମୋତେ ଲାଗିଲା ଯେମିତି ମୋର ଗୋଟେ ପକ୍ଷାଘାତ ହୋଇଗଲା, ମୋର ଗୋଟେ ବଡ଼ ଭରସା ଚାଲିଗଲା। ସବୁଠୁ ବଡ଼ କଥା ହେଲା ତା ଭିତରେ ଯେଉଁ ଭଲ ପାଇବା, ତା'ର ଯେଉଁ ସଙ୍ଗୀତର ପାରଦର୍ଶିତା ମୋତେ ଏତେ ଆକୃଷ୍ଟ କରିଥିଲା, ମୁଁ କେବେ ଭୁଲିପାରିବିନି ଜୀବନରେ। ଭାରି ବ୍ୟସ୍ତ ହେଲି। ସମୟର କରାଳ ଚକ୍ରରେ ଆମେ ସମସ୍ତେ ଆଜି ଜର୍ଜରିତ, ସମସ୍ତେ ମୋତେ ଲାଗୁଛି ଯେମିତି ଅପେକ୍ଷା ଆମେ ସବୁ କରିଛୁ କେତେବେଳେ କାହାର ପାଳି ଆସିବ, କିଏ ଯିବ। ଶାନ୍ତି ଭାଇ ଆଜି ଶାନ୍ତିରେ ଶୋଇଗଲା, ଟିକିଏ ଭାବିଲାନି ଯେ ଆମେ ସମସ୍ତେ ତା ପାଇଁ କେତେ ଅପେକ୍ଷା କରିଛୁ। କୁନି ଝିଅଟି ମୋର କ'ଣ କ'ଣ ହେବ, ତା'ର ଭାଉଜ କ'ଣ ହେବ ତା'ର। ଶାନ୍ତି ଭାଇର ଅମର ଆତ୍ମାର ସଦ୍ଗତି ହେଉ, ସେ ପୁଣି ଥରେ ଜନ୍ମ ନେବ, ସେ ଆମ ସାଙ୍ଗରେ ଅଛି, ସାଙ୍ଗରେ ରହିବ। ସେ ତା'ର ଡେଥ୍ ଟିକେଟ୍ କନଫର୍ମ କରିନେଲା ବର୍ଷେ ତଳେ। ସେ ଯେତେବେଳେ ସେ ଗୀତ କଲା, ଦିନେ ରାତିରେ ଫୋନ୍ କରି କଲା, ମନୋଜ ମୁଁ ଏହା କରିଛି, ଆଉ ଗୋଟେ ବଢ଼ିଆ ଗୀତ କରିଛି, ବହୁତ କଥା ଲେଖିଛି। ସେ ତା'ର କଥାବାର୍ତ୍ତାରୁ ମୋତେ ଲାଗୁଥିଲା ସେ ଗୀତ କେମିତି ହେବ, ଆଉ ସେ ଏତେ ଏକ୍ସାଇଟେଡ଼୍ ହେଇକି ଯେତେବେଳେ ରିଲିଜ୍ ହେଲା ସେ ଗୀତ, ମୋତେ ସେ ସାଙ୍ଗେ ସାଙ୍ଗେ ପଠାଇଲା ଲିଙ୍କ୍, ସେ ମୁଁ ଦେଖିଲି ତାକୁ ସେ ଗୀତ, ଆଉ ବହୁତ କଥା ହେବି ଆମେ ହେଲୁ ସେ ବିଷୟରେ। ସମୟ ଉପଯୋଗୀ ଥିଲା ବହୁତ ଶାନ୍ତି ଭାଇ, ଶାନ୍ତି ଭାଇର ଆପ୍ରୋଚ୍ ପୁରା ଫିଲ୍ମିକ ଥିଲା, ତେଣୁ ମୁଁ ଏତିକି କହିବି। ସେ ପୁଣି ଥରେ ଆମ ଘରକୁ ଆସୁ, କାହା ରୂପରେ ଆସୁ, ଆମମାନଙ୍କ ଭିତରେ ସେ ରହିଛି, ରହିବ। ତେଣୁ ଆଶା କରୁଛି ଆପଣମାନେ ସବୁ ଭାଉଜ ପିଲାମାନେ ଭଲ ଝିଅ ଭଲରେ ରହିବେ ସମସ୍ତେ। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, ମୁଁ ଏଇ ଭୁବନେଶ୍ୱରରେ ରହୁଛି, କେବେ ବି କେତେବେଳେ ବି ମୁଁ ଯଦି କେଉଁ କାମରେ ବି ଆସିବି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ ଟିକେ ମନେ ପକାଇବେ ପ୍ଲିଜ୍। ଶାନ୍ତି ଭାଇଙ୍କର ବିୟୋଗ ଆମ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି, ଯାହା ଅପୂରଣୀୟ। ଯେଉଁଦିନ ସକାଳେ ମୁଁ ଏ ବିଷୟରେ ଶୁଣିଲି, ମୁଁ କେବେ ବିଶ୍ୱାସ ବି କରିପାରିଲିନି ଯେ ଏମିତି ହେଇଥିବ, ଏତେ ୟଙ୍ଗ ଏତେ ଏନର୍ଜେଟିକ୍ ଲୋକ ବି କୋଭିଡ଼୍ରେ ଏମିତି ଚାଲିଯିବେ ବୋଲି। ତାଙ୍କ ସହିତ ମୁଁ ଲାଷ୍ଟ କାମ କରିଥିଲି ବସନ୍ତରା ସାମଲଙ୍କର ଗୋଟେ ସେଇ ଗୀତ ହେଇଥିଲା, ସେ କୋଭିଡ଼୍ ଉପରେ ଗୋଟେ ପିକ୍ଚର୍ ହେଲା, ଯାହାର ଗୀତରେ ସେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ବୋଧ ହୁଏ ଗୋଟେ ମାସ ପୂର୍ବରୁ କରିଥିଲି। ତ ସେ ସମୟରେ ଆମେ ଏମିତି ବହୁତ ପୁରୁଣା ବିଷୟରେ ବି କଥା ହେଇଥିଲୁ, ପୁରୁଣା ରେକର୍ଡ଼ିଂ ତାଙ୍କର ଯେତେ ସବୁ କରିଥିଲି ବହୁତ, ଅନେକ ବି ଫିଲ୍ମରେ ମ୍ୟୁଜିକ୍ ଭିଡ଼ିଓରେ ଆଉ ଭଜନରେ ବି କରିଛି ରେକର୍ଡ଼ିଂ, ତେଣୁକରି ତାଙ୍କର ଏତେ ଜଲ୍ଦି ଆମକୁ ଛାଡ଼ିଯିବାଟା ଆମେ କେବେ ଆକ୍ସେପ୍ଟ ବି କରିପାରୁନୁ, ଯେଟା ଗୋଟେ ମାନେ ଆଶ୍ଚର୍ଯ୍ୟ ଭଳି ଲାଗୁଛି ଯେ ଏମିତି କେମିତି ହେଇଗଲା ବୋଲି। ତ ଯାହା ବି ହଉ, ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏବଂ ସେ ବି ଆମ ଗହଣରେ ସବୁବେଳେ ଅମର ହିଁ ରହିବେ, କାହିଁକିନା ଜଣେ ଆର୍ଟିଷ୍ଟ କେବେ ମରିପାରେନି। ତ ଅମର ଏବେ ଯେଉଁ ଗୀତ ସେ କରିଯାଇଛନ୍ତି, ଯାହା ବି କରିଛନ୍ତି, ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ ତାଙ୍କ ସହିତ ଏତେ ଭଲ ଭଲ ଗୀତରେ କାମ କରିକି ସୁଯୋଗ ପାଇଛି। ଭଗବାନଙ୍କର ପ୍ରାର୍ଥନା, ଆଉ ଥରେ ବି ପ୍ରାର୍ଥନା ମୋର, ପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ନମସ୍କାର, ମୁଁ ଗୀତିକାର ସୁମିତ ଜେନା। ଆଜି ଶାନ୍ତିଭାଇଙ୍କ ବିଷୟରେ କହିବାକୁ ମୋତେ ସୁଯୋଗ, ତେଣୁ ମୁଁ ନିଜକୁ ନିଶ୍ଚିତ ଭାବରେ ଧନ୍ୟ ମନେ କରିବି। ମୋ ଜୀବନର ପ୍ରଥମ କାମ ମୁଁ ଶାନ୍ତିଭାଇଙ୍କ ମାଧ୍ୟମରେ ହିଁ ପାଇଥିଲି। ଶାନ୍ତିଭାଇ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ସେଇଟାକୁ ଗୋଟେ ସିନେମାରେ ଗୀତ ଲେଖିବା ପାଇଁ, ତେଣୁ ସେଇ ଦିନଠାରୁ ମୁଁ ଶାନ୍ତିଭାଇଙ୍କ ସହିତ ଯୋଡ଼ି ହୋଇକି ଥିଲି ଆଜି ଯାଏ। କିନ୍ତୁ ହଠାତ୍ ଏମିତି ଗୋଟେ ଅସମୟ ଆସିବ, ଏମିତି ଗୋଟେ ବିପତ୍ତି ଆସିବ ବୋଲି ଆମେ କେହି କେବେ ଆଶା କରିନଥିଲେ, ତେଣୁ ଶାନ୍ତି ଭାଇ
ଆଜି ଆମ ସହିତ ନାହାନ୍ତି କହିଲେ ଭୁଲ ନ ହେବ। ଶାନ୍ତି ଭାଇ ନିଶ୍ଚିତ ଭାବରେ ଆମ ସହିତ ସ୍ୱଦେହରେ ନାହାନ୍ତି, କିନ୍ତୁ ଶାନ୍ତି ଭାଇ ଆମ ସହିତ ନିଶ୍ଚିତ ଭାବରେ ତାଙ୍କ ସଙ୍ଗୀତ ମାଧ୍ୟମରେ ଆମ ସହିତ ଅଛନ୍ତି। ଶାନ୍ତି ଭାଇ କେବେ ବି କୁଆଡ଼େ ଯାଇପାରିବେ ନାହିଁ। ଶାନ୍ତି ଭାଇ ମୋ ଭିତରେ ସବୁଦିନ ଥିବୁ, ଯେତେ ଦିନ ଯାଏ ମୁଁ କାମ କରୁଛି ମୋ ଭିତରେ ସେତେ ଦିନ ଯାଏ ଶାନ୍ତି ଭାଇ ଥିବୁ। ମୁଁ ଯେଉଁଠିକି ବି ଯାଉଥିବି ଶାନ୍ତି ଭାଇଙ୍କ ନାଁ ନେବି, କାହିଁକି ନା ମୋ ପାଇଁ ତାଙ୍କର ଅବଦାନ ବହୁତ ହିଁ ବେଶୀ। ପ୍ରଥମ ସିନେମାର ସୁଯୋଗ, ନୂଆ ନୂଆ ଲେଖୁଥିଲା ବେଳେ ସିନେମାର ସୁଯୋଗ, ଏଇଟା କେବେ ବି ଗୋଟେ ଛୋଟ କଥା ନୁହେଁ। ତେଣୁ ମୁଁ ଏଇ ଏତିକି କହିବି, ଏଇ ପରିପ୍ରେକ୍ଷୀରେ ଏତିକି କହିବି, ଶାନ୍ତି ଭାଇଙ୍କର ଆତ୍ମାକୁ ପ୍ରଭୁ ଜଗନ୍ନାଥ ସଦ୍ଗତି କରାନ୍ତୁ ଏବଂ ତାଙ୍କୁ ତାଙ୍କ ପରିବାରକୁ ଏହି ଅସମୟରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତି ଦାଦା ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କୁ ହରାଇ ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀ ଆଜି ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେ ଜଣେ ଅତି ସରଳ, କର୍ତ୍ତବ୍ୟନିଷ୍ଠ ଓ ସ୍ନେହୀ ମଣିଷଟିଏ ଥିଲେ। ସେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବା ସଙ୍ଗେ ସଙ୍ଗେ ଜଣେ ଭଲ ଏରେଞ୍ଜର ଓ ଜଣେ ଭଲ ଗାୟକ ବି ଥିଲେ। ତେଣୁ ଆମେ ଆଜି ଏତେ ବଡ଼ ବିଶିଷ୍ଟ କଳାକାରକୁ ହରାଇ ଦୁଃଖରେ ମର୍ମାହତ ହୋଇପଡ଼ିଛୁ। ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ଓଡ଼ିଶା ପାଇଁ ତାଙ୍କର ଯେଉଁ କଳାର ଅବଦାନ ରହିଛି, ସବୁଦିନ ପାଇଁ ସେ ଚିର ଅବିସ୍ମରଣୀୟ ହୋଇ ରହିବ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଏତିକି ବିନତି, ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ। ବିଏମ୍ ଷ୍ଟୁଡ଼ିଓ ତରଫରୁ ମୁଁ ଗୋବିନ୍ଦ କହୁଛି। ଆଜି ଶାନ୍ତିରାଜ ଖୋସଲା, ଯିଏକି ଶାନ୍ତି ଭାଇ, ଆଜିକୁ ଚାରିଦିନ ହେବ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। କ'ଣ କହିବି ଆଜ୍ଞା, ଭଗବାନଙ୍କର କ'ଣ ନିର୍ଦ୍ଦେଶ, ଏତେ କମ୍ ବୟସରେ ଏତେ ହଟାକଟା ଲୋକଟିଏ, କଞ୍ଚା ଲୋକଟିଏ ଆମ ଗହଣରେ ଆମକୁ ଛାଡ଼ି ଚାଲିବା ଚାଲିଯିବାଟା ବହୁତ ଦୁଃଖ ଲାଗୁଛି ଆଜ୍ଞା। ଶାନ୍ତି ଭାଇ ଯିଏକି ଶାନ୍ତିରାଜ ଖୋସଲା, ନିଶ୍ଚିତ ଭାବରେ ଆଜ୍ଞା ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ଥିଲା। ସଙ୍ଗୀତର ଏମିତି କିଛି କାମ ନଥିଲା ଯେ କି ଯେଉଁଟା ଆମେ ଭାବୁଥିଲେ ଏଇଟା ହେଇପାରିବ କି, ନିଶ୍ଚିତ ଭାବରେ ହେଇପାରିବ। ଏଇଟା ଶାନ୍ତି ଭାଇ ଦ୍ୱାରା, ଶାନ୍ତିରାଜ ଖୋସଲା ଦ୍ୱାରା ଏଇଟା ହେଇପାରିବ। 2006 ଆମେ ଯେତେବେଳେ ବିଏମ୍ ଷ୍ଟୁଡ଼ିଓ ନେଲୁ, ଠିକ ଖୁବ କମ୍ ଦିନ ଭିତରେ ତା ସହିତ ଆମର ଭଲ ବନ୍ଧୁତା ବଢ଼ିଗଲା। ସିଏ ଆମକୁ ଭରସା ଦେଲା, ତମେ ନୂଆ ନୂଆ ଷ୍ଟୁଡ଼ିଓ ନେଇଛ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି, ତୁମକୁ ମୁଁ ସାହାଯ୍ୟ କରିବି, ଷ୍ଟୁଡ଼ିଓ ଲାଇନ୍ରେ କେମିତି କ'ଣ କାମ କରାଯାଏ ମୁଁ ତମକୁ ସେଇଟା ବତେଇବି ଆଜ୍ଞା। ଏମିତି କିଛି କାମ ନାହିଁ, ଓଡ଼ିଆ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଦେଶିଆ କୁହନ୍ତୁ, କେଉଁ କାମଟିକୁ ଆଜ୍ଞା ସେ ପାରିବନି, ସବୁ କାମରେ ସେ ଆଜ୍ଞା ମାଷ୍ଟର ଥିଲା। ନିହତରେ ଆଜ୍ଞା କି ପ୍ରକାର ଡିସିସନ ଯେ ଏତେ କମ୍ ବୟସରେ ତାକୁ ଆମଠୁ ଆଜ୍ଞା ନେଇଗଲେ, ବିଶ୍ୱାସ ହୁଏନି ଆଜ୍ଞା ଯେ କି ଶାନ୍ତିରାଜ ଖୋସଲା ଆଜି ଆମ ଗହଣରେ ନାହିଁ। ଯେତେବେଳେ ଆମେ ଖାଲି ଥାଉ, ଆମ ପାଖରେ କାମ ବେଶୀ ନଥାଏ, ଆମେ ଖାଲିରେ ବସିକି ବୋର୍ ହଉଥାଉ, ଶାନ୍ତି ଭାଇକି ମୁଁ ଗୋଟେ ଫୋନ୍ କରେ, ଶାନ୍ତି ଇମିଡ଼ିଏଟ୍ ଆସି ପହଞ୍ଚୁ ଆମ ମୋ ପାଖରେ। ଆମ ଭିତରେ କିଛି ସମୟ ଆଜ୍ଞା ଗୁଲିଖଟି ହୁଏ, ଖୁସି କରୁ, ତାହା ଭିତରେ ତାପରେ ଶାନ୍ତି ଭାଇ ତା ଘରକୁ ଯାଏ, ଆମେ ବି ଆସୁ। ସବୁଠାରୁ ଆଜ୍ଞା ମଜାଦାର କଥା ହେଲା, ଶାନ୍ତି ଭାଇ ମୋତେ କୁହେ, ଗୋବିନ୍ଦ ସକାଳୁ ଟିକେ ମାଣ୍ଡିଆ ଖାଅ, ମାଣ୍ଡିଆ ଖାଇଲେ ବଡ଼ିର ଇମ୍ୟୁନେସନ୍ ଆଜ୍ଞା ବଢ଼ିବ, ବଡ଼ିର ପାୱାର ବଢ଼ିବ। ସକାଳେ ଆଜ୍ଞା ଯାଏ ସିଏ ସମାଜ ଅଫିସ ପାଖରେ ଯେଉଁ ପାର୍କ ଅଛି ସେଠି ଏକ୍ସରସାଇଜ୍ କରିବା ପାଇଁ, କିନ୍ତୁ ଦୁଃଖ ଲାଗେ ଆଜ୍ଞା ଯେଉଁ ଲୋକଟି ତାର ଇମ୍ୟୁନେସନ୍ ବଢ଼ାଇବା ପାଇଁ ଏତେ ଜାଣିଥିଲା, କିନ୍ତୁ ଆଜି ଏଇ କାଳର କଳାରରେ ଏଇ କରୋନା ପାଇଁ ସିଏ ଆଜି
ସେଇ ଇମ୍ୟୁନେସନ୍ ତାଠୁ ଆଜ୍ଞା କମିଗଲା କେମିତି, ସିଏ ଆଜି ଚାଲିଗଲା, ବିଶ୍ୱାସ ହୁଏନି ଆଜ୍ଞା ସିଏ ଆଜି ଆମଠୁ ପଳାଇ ଯାଇଛି। ହେଲେ ବି ଆଜ୍ଞା ସତଟା ଆଜ୍ଞା ସବୁବେଳେ ସତ ବୋଲି ଗ୍ରହଣ କରିବାକୁ ପଡ଼ିବ। ଆଜି ତାର ଶ୍ରଦ୍ଧାଞ୍ଜଳି ଦିବସରେ ଭଗବାନଙ୍କ ପାଖରେ ଏତିକି ଅନୁରୋଧ, ଭଗବାନ ତାକୁ ଶୀଘ୍ର ନେଇଗଲା ସତ, କିନ୍ତୁ ତା ଆତ୍ମାଟିକୁ ସଦ୍ଗତି ଦିଅନ୍ତୁ, ତାର ଶୋକସନ୍ତ ପରିବାରକୁ ଆଶ୍ୱାସନା ଦିଅନ୍ତୁ। ତାର ଆଜ୍ଞା ଗୋଟେ ଛୋଟିଆ ଝିଅଟି ଅଛି, କେଉଁ ସମୟରେ ସେ ଝିଅକୁ ବି ଆସି ନେଇକି ଆସିଛି ଆମ ଷ୍ଟୁଡ଼ିଓକୁ, ଆମେ କଥା ହେଇଛୁ। 4 ବର୍ଷ ତଳେ ବହୁତ ଛୋଟିଆ ଥିଲା, ସେ ଗୁଲଗୁଲା ଥିଲା, ବହୁତ ଟ୍ୟାଲେଣ୍ଟ ବି ସେ ଝିଅ ପାଖରେ ଥିଲା, ମୁଁ ଦେଖିପାରୁଥିଲି। ମାନେ ଏତେ ଛୋଟ ବୟସରୁ ତାର କଥା କହିବାର, ତାର ଯେଉଁ ବଡି ଲାଙ୍ଗୁଏଜ, ତାର ଭଏସ୍ କହିବାର ଷ୍ଟାଇଲ ଆଜ୍ଞା ବହୁତ ଭଲ ଲାଗେ ମତେ। ମୁଁ ଶାନ୍ତି ହେଉ କି ଶାନ୍ତି, ଆଗାମୀ ଦିନରେ ଗୋଟେ ଭଲ ଟ୍ୟାଲେଣ୍ଟ ହିଁ ବାହାରିବ। ଭଗବାନ ପାଖରେ ଆଜ୍ଞା ଏତିକି ଅନୁରୋଧ, ତାର ଶୋକସନ୍ତ ପରିବାରକୁ ଭଗବାନ ବଞ୍ଚେଇ ରଖନ୍ତୁ, ସେମାନେ ଯେମିତି ଅବହେଳିତ ନ ହୁଅନ୍ତୁ, ଭଗବାନଙ୍କ କୃପା ସେମାନଙ୍କ ଉପରେ ସବୁବେଳେ ଥାଉ, ଏତିକି ଆଜ୍ଞା ମୁଁ କହୁଛି। ଆଉ କ'ଣ କହିପାରିବି ଆଜ୍ଞା, କହିଲେ ବି ଦୁଃଖ ଲାଗୁଛି କେତେ ତା ବିଷୟରେ ଗପିବି ଆଜ୍ଞା। 2006-2021 ପର୍ଯ୍ୟନ୍ତ ତା ସହିତ ଆଜ୍ଞା ସମ୍ପର୍କ ରହିଲେ ଆଜ୍ଞା। ନମସ୍କାର। ନମସ୍କାର, ମୁଁ ଲିପୁନ। ଏ ଭିତରେ ବହୁତ କିଛି ଘଟଣା ଘଟିଯାଉଛି, ଶାନ୍ତି ଭାଇଙ୍କୁ ଆମେ ହରେଇଛେ, ବହୁତ ନିଜର ସେ, ମୁଁ ତାଙ୍କର ସାନ ଭାଇ, ଆଉ ସେ ବଡ଼ ଭାଇ ହିସାବରେ ବହୁତ ସ୍ନେହ ଶ୍ରଦ୍ଧା ମୋତେ କରିଛନ୍ତି। ପିଲାଟି ଦିନରୁ ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ, ବହୁତ ଭଲ ସମୟ ଆମେ ସ୍ପେଣ୍ଡ କରିଛୁ। ମୁଁ ସ୍କୁଲ ପଢ଼ିବା ଦିନ ବେଳଠାରୁ ତାଙ୍କୁ କୋରାପୁଟ ଜୟପୁରରୁ ଜାଣି ଆସିଛି। ମୋତେ ଗୀତ ଗାଇବାର ପ୍ରଥମ ସୁଯୋଗ ମଧ୍ୟ ସେ ଦେଇଥିଲେ ଆଲବମ୍ ଇଣ୍ଡଷ୍ଟ୍ରିରେ। ଏଇଭଳିଆ ଲୋକଙ୍କୁ ଭଗବାନ କ'ଣ ପାଇଁ ଯେ ଏତେ ଜଲ୍ଦି ନେଇଯାଆନ୍ତି ତାହା ମଧ୍ୟ ସବୁବେଳେ ଭରସା ପାଏନି ବେଳେବେଳେ ଭଗବାନଙ୍କ ଉପରେ, ବହୁତ କଷ୍ଟ ଲାଗିଛି। ହୁଏତ ତା'ର କିଛି ବିକଳ୍ପ ମଧ୍ୟ ନାହିଁ, ଚେଷ୍ଟା କରିବି ସେ ଯେଉଁଠି ବି ରୁହନ୍ତୁ ସବୁବେଳେ ଭଲରେ ଥାଆନ୍ତୁ। ବହୁତ ସ୍ମୃତି ତାଙ୍କ ସହିତ ଜଡ଼ିତ, ପିଲାଦିନରୁ ଏବେ ଯାଇ ମୁଁ ସବୁ ଜିନିଷରେ ବହୁତ କିଛି ତାଙ୍କଠୁ ଶିଖିବାକୁ ପାଇଛି, ଆଉ ଏହା ମୋ ପାଇଁ ଗୋଟେ ଅପୂରଣୀୟ ଖ୍ୟାତି। ଖାଲି ଏତିକି ପ୍ରାର୍ଥନା କରିବି ଭଗବାନଙ୍କୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆମମାନଙ୍କୁ ସେମିତି ଆଶୀର୍ବାଦ କରିଥାନ୍ତୁ। ବହୁତ ସ୍ନେହ ମଣିଷ ସେ, ସବୁଠାରୁ ଗୋଟେ ଭଲ ଜିନିଷ ତାଙ୍କ ପାଖରେ ମୁଁ ଦେଖେ, ସେ ଆତ୍ମଗର୍ବୀ ନୁହନ୍ତି, କେବେ ଅହଙ୍କାର ଆତ୍ମଗର୍ବ ପଛରେ ସେ ପଡ଼ିନାହାନ୍ତି, ସମସ୍ତଙ୍କୁ ସମାନ ଆଖିରେ ସେ ଦେଖିଛନ୍ତି। ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏତେ ବଡ଼ କଳାପ୍ରେମୀ ମଣିଷ ସେ, କଳାର ଆଦର କରନ୍ତି। ସମସ୍ତେ ଲୋକ ହୁଏତ କିଛି କମ୍ ଜ୍ଞାନ ବା ଅଧିକ ଜ୍ଞାନ ଥାଉ, ସେ ସମସ୍ତଙ୍କୁ ଆଦର କରନ୍ତି। ବହୁତ ଗୁଡ଼ିଏ ଜିନିଷ ମୁଁ ତାଙ୍କଠାରୁ ଶିଖିଛି, ବାସ୍ ସେତିକି କହିବି। ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏବଂ ପିଲା ପରିବାରମାନଙ୍କ ପାଇଁ ମଧ୍ୟ ଯେତିକି ସ୍ନେହ ଶ୍ରଦ୍ଧା ତାଙ୍କର ଥିଲା ଏବଂ ରହିବ, ଆମେମାନେ ସଦା ସର୍ବଦା ସେମାନଙ୍କ ସହିତ ରହିବୁ। ବାସ୍ ଖୁସିରେ ଥାଆନ୍ତୁ ସମସ୍ତେ, ନିଜକୁ ସେଫ୍ ରଖନ୍ତୁ, ଏବଂ ସବୁବେଳେ ଚିନ୍ତା କରିବା ଦରକାର ଯେ ଶାନ୍ତି ଭାଇ ଏବେ ବି ଆମ ପାଖରେ ଅଛନ୍ତି। ଧନ୍ୟବାଦ। ସବୁଠାରୁ ଦୁଃଖର ବିଷୟ ହେଉଛି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍, ଶାନ୍ତିରାଜ ଖୋସଲା ଭାଇ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର ଥିଲେ, ତା ସହିତ ସେ ତାଙ୍କର ଗୀତ ଯେତେବେଳେ ଡବିଙ୍ଗ କରନ୍ତି ବା ସିଙ୍ଗରକୁ ବତାନ୍ତି, ତାଙ୍କର ବତେଇବାର ପ୍ୟାଟର୍ନ କିଛି ଅଲଗା ଥାଏ, ସେ ଏତେ ସିମ୍ପଲି ବତେଇ ଦିଅନ୍ତି ଯେ ଗୋଟେ ସିଙ୍ଗର ଆରାମସେ ଗାଇପାରିବ, ବଟ୍ ହି ୱାଜ୍
ଭେରି ପରଫେକ୍ଟ ଇନ୍ ହିଜ୍ ଟ୍ୟୁନିଂ, କାହିଁକି ନା ସେ ସୁର ଉପରେ ବହୁତ ଧ୍ୟାନ ଦିଅନ୍ତି। ଅନେକ ଗୁଡ଼ିଏ ବହୁତ ଭଲ ଭଲ ଗୀତ ମୋତେ ସେ ଗାଇବାର ସୁଯୋଗ ଦେଇଛନ୍ତି। ବହୁତ ଭଲ ଭଲ ଭଜନ ମୁଁ ଗାଇଛି। ହୋ ଭାଷାରେ କୋରାପୁଟ ଦେଶିଆ ଭାଷାର କିଛି ଗୀତ ମଧ୍ୟ ମୋତେ ସେ ଦେଇଥିଲେ, ମୁଁ ଗାଇଥିଲି। ଆଣ୍ଡ ଗୋଟେ ବଡ ଭାଇ ଭଳିଆ ସେ ସବୁବେଳେ ପ୍ରତ୍ୟେକ ସିଙ୍ଗରକୁ ଗାଇଡ କରନ୍ତି ତାଙ୍କର ମ୍ୟୁଜିକ୍ ଡିରେକ୍ସନରେ ଗାଇବା ପାଇଁ। ତା ସହିତ ଖାଲି ସେ ଜଣେ ମ୍ୟୁଜିକ୍ ଡିରେକ୍ଟର ନଥିଲେ, ସେ ଜଣେ ଭଲ ଷ୍ଟେଜ୍ ପରଫର୍ମର ଥିଲେ। ସବୁଠୁ ବଡ କଥା ହଉଛି ସେ ଜଣେ ଭଲ ଗାୟକ ଥିଲେ। ଉଷା ଉଥୁଜୀଙ୍କ ଭଏସ୍ରେ ସେ ଗାଇବାର ପୁରା ଏକଦମ ମାହିର ଥିଲେ। ତା ଛଡା ସେ ଜଣେ ଭଲ ଗିଟାରିଷ୍ଟ ଥିଲେ ଆଉ ବହୁତ ଭଲ ଆରେଞ୍ଜର ମଧ୍ୟ ଥିଲେ। ସୋ ଏତେ ଟ୍ୟାଲେଣ୍ଟ ଥିବା ଜଣେ ବ୍ୟକ୍ତିତ୍ୱ ଆଜି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲି ଯାଇଥିବାରୁ ବହୁତ ଆମେ ସମସ୍ତେ ବହୁତ ଦୁଃଖିତ, ବହୁତ ମର୍ମାହତ। ଆପଣଙ୍କର କିଛି ସ୍ୱପ୍ନ ରହିଯାଇଛି କି ଶାନ୍ତି ଭାଇ? ସ୍ୱପ୍ନ ତ ମଣିଷ ସମସ୍ତଙ୍କର ସ୍ୱପ୍ନ ଥାଏ, ଆଉ କିଛି ନାହିଁ, ଭଲ କମ୍ପୋଜର ସେଇଟା ହିଁ ମୋର ସ୍ୱପ୍ନ। ମାନେ ଲୋକ ସମସ୍ତେ ଯେମିତିକି ଶାନ୍ତିର କମ୍ପୋଜିସନ୍ ବହୁତ ଭଲ, ପ୍ରଥମେ ମୋତେ ଯଦି ସମସ୍ତେ ଭଲ ମଣିଷ ବୋଲି କହନ୍ତେ ଆଉ ଭଲ କମ୍ପୋଜର କହନ୍ତେ ସେଇଟା ହିଁ ସେଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କ ଅବଦାନ ଅପୂରଣୀୟ ଓ ଅତୁଳନୀୟ। ସଙ୍ଗୀତ ସୃଷ୍ଟିରେ ତାଙ୍କ ଅନନ୍ୟତା ଓ ସୃଜନଶୀଳତା ସଙ୍ଗୀତ ଜଗତରେ ଏବେ ସୃଷ୍ଟି କରିଛି ଏକ ଶୂନ୍ୟତା। ଅନନ୍ତ ଶାନ୍ତିରାଜ ଅନନ୍ତ କାଳ ପାଇଁ ଶାନ୍ତିର ରାଜ୍ୟକୁ ଫେରିଗଲେ ସତ, କିନ୍ତୁ ଛାଡ଼ିଯାଇଛନ୍ତି ଅନେକ ସ୍ମୃତି ଓ ଭେଟି। ଚିରକାଳ ପାଇଁ ବସା ବାନ୍ଧି ରହିଥିବେ କୋଟି କୋଟି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ତାଙ୍କର ପ୍ରତିଟି ଗୀତ ଓ ସଙ୍ଗୀତର ମୂର୍ଚ୍ଛନାରେ। ହଁ, ଏହା ନିଶ୍ଚିତ ଯେ ତାଙ୍କ ଅକସ୍ମାତ ବିୟୋଗ ଅନେକ ସ୍ୱପ୍ନ ଆଶା ଓ ଆକାଂକ୍ଷାକୁ ଅଧୁରା କରିଦେଇଛି। ସେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛନ୍ତି, ସେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛନ୍ତି, ସେ ବିଶ୍ୱାସ ରକ୍ଷା କରିଅଛନ୍ତି। ତୁ ବି